ସମସ୍ତଙ୍କୁ ନମସ୍କାର। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଏ ଗଙ୍ଗାଧର ମେହେର ଜୟନ୍ତୀ ସମାରୋହକୁ ସ୍ୱାଗତ କରୁଛି। ଆମମାନଙ୍କ ଗହଣରେ ଆଜି ଅଛନ୍ତି ଆମର ସମ୍ମାନନୀୟ କୁଳପତି ମହୋଦୟ, ଆଜିକାର ଆମର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ତାଙ୍କ ବିଷୟରେ ସମସ୍ତେ ଜାଣନ୍ତି। ଆମ ଗହଣରେ ଅଛନ୍ତି ଆମର ରେଜିଷ୍ଟ୍ରାର ଶ୍ରୀ ଗିରୀଶ ଚନ୍ଦ୍ର ସିଂ, ଆମର chairman PG council professor Sachidananda Mohapatra sir, ଆମର chair professor Bhima Bhoi research chair doctor Santosh Kumar Rath, ଆମ ବିଶ୍ୱବିଦ୍ୟାଳୟର ସମସ୍ତ ହେଡ୍ ଅଫ୍ the departments, ସମସ୍ତ ଫ୍ୟାକଲ୍ଟି, ନନ୍ ଟିଚିଂ ଷ୍ଟାଫ୍, ଏହି ଅନୁଷ୍ଠାନରୁ ସେବାନିବୃତ୍ତ ହେଇଥିବା ଆମର ପୂଜ୍ୟ ସମସ୍ତ ଶିକ୍ଷକମାନେ, ପୁରୁଣା ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଏଠୁ କାମ କରୁଥିଲେ ଆଗରୁ ଗଙ୍ଗାଧର ମେହେର କଲେଜରେ ମଧ୍ୟ, ନିମନ୍ତ୍ରିତ ଅତିଥିଗଣ, ଗଣମାଧ୍ୟମର ପ୍ରତିନିଧିମାନେ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ସ୍କଲାର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତେ, ମୁଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଏହି ସମାରୋହକୁ ନିମନ୍ତ୍ରଣ କରୁଛି ଏବଂ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଏ କରୋନା ମହାମାରୀ ପାଇଁ ଯେଉଁ ବାଧା ସୃଷ୍ଟି ହେଇଛି ଓ ଯେଉଁ ପ୍ରକାର ବାରଣ କରାଯାଇଛି ତାହାକୁ ଦୃଷ୍ଟିରେ ରଖି ଏହି ବର୍ଷ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏହି ସମାରୋହକୁ ଅନଲାଇନ ବା ଭାର୍ଚୁଆଲ ମୋଡରେ ଆମେ କରିବାକୁ ବାଧ୍ୟ ହେଇଛୁ। ୟା ପାଇଁ ଦୁଃଖ ବି ଲାଗୁଛି, ସୁଖ ବି ଲାଗୁଛି। ଦୁଃଖ ଏଥିପାଇଁ ଲାଗୁଛି ଯେ ଆମେ ଯୋଉ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣ ଭିତରେ କଲେ ଯୋଉ ଖୁସିରେ ଆମେ ଶୁଣୁ ଆମର ବକ୍ତା ମାନଙ୍କୁ, ଆମର ମୁଖ୍ୟ ଅତିଥି ମାନଙ୍କୁ, ଯୋଉ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହୁଏ ସେଟା ଆମକୁ ବହୁତ ଖୁସି ଲାଗେ। ବର୍ଷକୁ ଥରେ ଆସେ ଏ ସମାରୋହ ଆମ ପାଇଁ। କିନ୍ତୁ ଏଇ ବାଧା ବାରଣ ଯୋଉ କଥା ମୁଁ କହିଲି ଆଗରୁ, ତା ପାଇଁ ଆମେ ବାଧ୍ୟ ହେଇଛୁ। ଖୁସିର କଥା ଏଥିପାଇଁ ମୁଁ କହିଲି ଯେ କମ ସେ କମ ଆମ ପାଖରେ ଏବେ ଇନଫର୍ମେସନ ଟେକ୍ନୋଲୋଜି, କମ୍ୟୁନିକେସନ ଟେକ୍ନୋଲୋଜିର ସୁବିଧା ଅଛି, ଯାହା ପାଇଁ ଆମେମାନେ ନିଜକୁ ସୁରକ୍ଷିତ ରଖି ଘର ଭିତରେ ଥାଇ ବହୁତ ଦୂର ଦୂରାନ୍ତରେ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇପାରିଛୁ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର କୁଳପତି ମହୋଦୟଙ୍କଠୁ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କର୍ମକର୍ତ୍ତା, ସମସ୍ତ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଯେଉଁମାନେ ରିଟାୟାର କରିଛନ୍ତି ନନ୍ ଟିଚିଂ ଷ୍ଟାଫ୍, ଆମର ନିମନ୍ତ୍ରିତ ଅତିଥି ସମସ୍ତେ ଯୋଉ ଯୋଉ ଜାଗାରୁ ବି ଅଛନ୍ତି ଆଜିର ଏଇ ପ୍ଲାଟଫର୍ମରେ, ସମସ୍ତଙ୍କୁ, ଆମର ଟେକ୍ନିକାଲ ଷ୍ଟାଫ୍ ଯେଉଁମାନେ ଏଟାକୁ ଏ କାର୍ଯ୍ୟକ୍ରମକୁ ଆଜି ଆଜି ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆପଣମାନେ ସହଯୋଗ କଲେ ଆଜିର କାର୍ଯ୍ୟକ୍ରମ ନିହାତି ଭାବେ ସଫଳ ହେବ। ତା ସାଙ୍ଗକୁ ଏହା ବି କହି ରଖୁଛି ଯେ ଆମର କୁଳପତି ମହୋଦୟଙ୍କର ସମ୍ମାନ ରଖି ତାଙ୍କର ଯୋଉ ଇନଭାଇଟେସନ ନିମନ୍ତ୍ରଣକୁ ଗ୍ରହଣ କରିଥିବାରୁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀକୁ ମୁଁ ଧନ୍ୟବାଦ ଦଉଛି ଅନୁଷ୍ଠାନ ତରଫରୁ। ଏବଂ କିଛି ସମୟ ମଧ୍ୟରେ ଆମେ ତାଙ୍କ ମୁହଁରୁ ଶୁଣିବା ଯୋଉଟା ଆମ ସମସ୍ତଙ୍କର ଆଗ୍ରହ। ଏବେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଆମର ପ୍ରଥମ ଆରମ୍ଭରୁ ଆମେ ଆମର ବିଶ୍ୱବିଦ୍ୟାଳୟର କୂଳ ସଙ୍ଗୀତ ଯୋଉଟା କୂଳ ଗୀତ, ସେଇଟା ବି ଗଙ୍ଗାଧର ମେହେରଙ୍କ ସମ୍ମାନରେ କରାଯାଇଛି ଆମର କୁଳପତିଙ୍କ ଦ୍ୱାରା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଆମେ ସମସ୍ତେ ଛିଡ଼ା ହେଇଯିବା ଏବଂ ଆମର ସିଷ୍ଟମ ମ୍ୟାନେଜର ଶ୍ରୀ ଆଶିଷ ପଟେଲକୁ ମୁଁ ଅନୁରୋଧ କରୁଛି ସେ ଆମର ବିଶ୍ୱବିଦ୍ୟାଳୟର କୂଳ ସଙ୍ଗୀତ କୂଳ ଗୀତ ବିଶ୍ୱଦେଖ ମଧୁମୟକୁ ଏବେ ଚଳେଇବେ। ଦେଖା ମଧୁମାୟା ଜୀବନ, ଦେଖା ମଧୁମାୟା, ଦେଖା ମଧୁମାୟା, ମଧୁର ଝରଣା କରି ବହରଣ, ମଧୁର ଝରଣା କରି ବହରଣ, ପମରାଣ ଭାରେ ଜୀବନ, ବିଶ୍ୱ ଦେଖା ମଧୁମାୟା, ବିଶ୍ୱ ଦେଖା ମଧୁମାୟା। ଜନ ଶନି ମଧୁମୟ ଶନି ଗାଇ ମଧୁମୟ ବିହଙ୍ଗମ ଗଣ ପୁରାନ୍ତି ଶ୍ରବଣ ବିହଙ୍ଗମ ଗଣ ପୁରାନ୍ତି ଶ୍ରବଣ ମଧୁ ଢାଳି ନୀତି ନୀତିରେ ଜୀବନ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁ ମାୟା। ଧନ୍ୟବାଦ ଆଶିଷ ବାବୁ, ଆପଣମାନଙ୍କୁ ଧନ୍ୟବାଦ। ସମସ୍ତେ ସମ୍ମାନ ଦେଇକିରି ଆମର କୂଳ ଗୀତକୁ ଶୁଣିଲେ। କାର୍ଯ୍ୟକ୍ରମକୁ ଆଗକୁ ନେବା। ଏବେ ମୁଁ ଅନୁରୋଧ କରିବି ଆମର ଚେୟାରମ୍ୟାନ ପିଜି କାଉନସିଲ ପ୍ରଫେସର ସଚିଦାନନ୍ଦ ମହାପାତ୍ର ସାର୍ଙ୍କୁ, ସେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ ସଂକ୍ଷିପ୍ତ ଭାବରେ। ଆପଣମାନେ, ଆପଣମାନଙ୍କ ପାଇଁ କହି ରଖୁଛି ଯେ ପ୍ରଫେସର ମହାପାତ୍ର ଏଇ ଅନୁଷ୍ଠାନ ପାଇଁ ନୂଆ ନୁହନ୍ତି, କିନ୍ତୁ ଆଜିର ଯୋଉ ତାଙ୍କର ତାଙ୍କୁ ଯୋଉ କାର୍ଯ୍ୟ ବିଶ୍ୱବିଦ୍ୟାଳୟ ଦେଇଛି, ସେ ଆଜି ଆମର ପିଜି କାଉନସିଲ ଚେୟାରମ୍ୟାନ ହିସାବରେ ସେ ଆପଣମାନଙ୍କୁ ତାଙ୍କର ସ୍ୱାଗତ ସମ୍ଭାଷଣ ଶୁଣେଇବେ ଏହି କାର୍ଯ୍ୟକ୍ରମ ଆରମ୍ଭରୁ। ସାର୍, ମହାପାତ୍ର ସାର୍। ଧନ୍ୟବାଦ ଡକ୍ଟର ପତି। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। আজিকার এই মহার্ঘ গঙ্গাধর জয়ন্তী মহোৎসবের বরেণ্য সভাপতি, গঙ্গাধর মেহের বিশ্ববিদ্যালয়ের কুলপতি প্রফেসর অতনু কুমার পতি সার, যে তাঙ্কর অক্লান্ত পরিশ্রম ও নিঃস্বার্থ সেবা বড়রে এই বিশ্ববিদ্যালয়ের শৈশবাবস্থারে ভার বহন করিবা পূর্বক ଏହାକୁ ସମଗ୍ର ଓଡ଼ିଶା କାହିଁକି ଭାରତର ଅଧିକାଂଶ କୋଣ ଅନୁକୋଣରେ ପରିଚିତ କରିବାରେ ସମର୍ଥ ହେଇଛନ୍ତି। ସାର୍ଙ୍କୁ ଆଗ ପ୍ରଥମେ ମୋର ପ୍ରଣାମ ଜଣାଉଛି ସାର୍। ବିଶ୍ୱବିଦ୍ୟାଳୟର ସୁଯୋଗ୍ୟ କୁଳ ସଚିବ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସିଂ ବାବୁ, ଆମ ବିଶ୍ୱବିଦ୍ୟାଳୟର ଭୀମା ଭୋଇ ଚେୟାରର ପ୍ରଫେସର ସମ୍ମାନନୀୟ ଡକ୍ଟର ସନ୍ତୋଷ କୁମାର ରଥ ବାବୁ, ଆମ ବିଶ୍ୱବିଦ୍ୟାଳୟର ସୁଦକ୍ଷ ଯୁବ ଉପକୂଳ ସଚିବ ଶ୍ରদ্ধେୟ ଡକ୍ଟର ଉମାଚରଣ ପତି ବାବୁ ଏବଂ ସର୍ବୋପରି ଆଜିକାର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଏକ ସ୍ୱରାମଧନ୍ୟ ସୁବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଷଡ଼ଙ୍ଗୀ ମହୋଦୟ, ଯିଏକି କେବଳ ଗଙ୍ଗାଧର ସାହିତ୍ୟରେ ନୁହେଁ ଅପିତୁ ଜଗନ୍ନାଥ ଚେତନାରେ ଯିଏକି ଏକ ସ୍ଥାନ ଅଧିକାର କରିସାରିଛନ୍ତି, ସେଇ ସମସ୍ତଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। କେବଳ ସେତିକି ନୁହେଁ, ଆମ ସହିତ ଯୁକ୍ତ ହେଇଥିବା ଆମ ବିଶ୍ୱବିଦ୍ୟାଳୟର ପ୍ରାଚାର୍ଯ୍ୟ, ଉପାଚାର୍ଯ୍ୟ, ସହାୟକ ଆଚାର୍ଯ୍ୟ ତଥା ଆମ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ, ଛାତ୍ରଛାତ୍ରୀମାନେ ଏବଂ ଏଇ ବିଶ୍ୱବିଦ୍ୟାଳୟର ପୂର୍ବତନ ଯେଉଁମାନେ ଅଧ୍ୟାପକ ମଧ୍ୟ ଥିଲେ, ମୁଁ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛି ଡକ୍ଟର ସୁଷମା ମଞ୍ଜରୀ ନାୟକ ମହୋଦୟା, ଡକ୍ଟର ମଧୁସୂଦନ ମିଶ୍ର ମହୋଦୟ ତଥା ଆହୁରି ମଧ୍ୟ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଆମ ସହିତ ଯୁକ୍ତ ହେଇଛନ୍ତି, ଗଣମାଧ୍ୟମର କର୍ମକର୍ତ୍ତାଗଣ, ମହିଳାମାନେ ତଥା ଭଦ୍ରବ୍ୟକ୍ତିମାନେ, ମୁଁ ସମସ୍ତଙ୍କୁ ଆମ ଏଇ ବିଶ୍ୱବିଦ୍ୟାଳୟ ତରଫରୁ ସୁସ୍ୱାଗତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର ଯୁବ ଉପ କୁଳ ସଚିବ ଡକ୍ଟର ଉମାଚରଣ ପତି ଏଇ କିଛି ସମୟ ପୂର୍ବରୁ ଆପଣମାନଙ୍କ ଆଗରେ କହିଲେ, ଆଜି ବାସ୍ତବରେ ଆମ ପାଇଁ ଏକ ମହାନ ପବିତ୍ର ଦିବସ, ଯୋଉ ଗଙ୍ଗାଧର ମେହେରଙ୍କ ନାମରେ ଏଇ ବିଶ୍ୱବିଦ୍ୟାଳୟ ନାମିତ, ଆଜି ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛେ। ଏଇ କରୋନା ମହାମାରୀ ପାଇଁ ଆମେ ୟାକୁ ଯେଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଅତି ଉଚ୍ଚ ଆଡମ୍ବରର ସହିତ ଆମେ ପାଳନ କରିଥାଉ ଅନ୍ୟ ବର୍ଷ ଗୁଡ଼ିକରେ, ଏଥର ସେଗୁଡ଼ିକ ସମ୍ଭବ ହେଲା ନାହିଁ। ତଥାପି ଯେମିତି ଆଜିକାଲିର ଯୋଉ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷର ଯୋଉ ପ୍ରକାରର ବର୍ତ୍ତମାନ ଯୋଉ ସବୁ ବାହାରିଲାଣି, ତାର ପାଇଁ ଆମେ ଆଜି ୟାକୁ ଅନଲାଇନ ମାଧ୍ୟମରେ କରିବା ପାଇଁ ସମର୍ଥ ହେଇଛି। ବନ୍ଧୁଗଣ, ମୋର ବକ୍ତବ୍ୟର ବିଶେଷ ଅବସର ନାହିଁ। ଯେଭଳି ଭାବରେ ମତେ କୁଳପତିଙ୍କର ଯେମିତି ଆଦେଶ, ଆମେ ଅତି ଅଳ୍ପ ସମୟ ମଧ୍ୟରେ ୟାକୁ ସମାପନ କରିବା। ଆଜି ଆପଣମାନେ ସମସ୍ତେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବେ ଯେ ପ୍ରାୟ ଦୀର୍ଘ 2 ଦଶନ୍ଧି ପୂର୍ବରୁ ମୁଁ ଏ ମହାବିଦ୍ୟାଳୟ, ଯାହା ସେତେବେଳେ ଯେତେବେଳେ ଏଇଟା ମହାବିଦ୍ୟାଳୟ ଆକାରରେ ଥିଲା, ସେତେବେଳେ ଏହାକୁ ଯୁକ୍ତ ଏଥିରେ ଏଇ ମହାବିଦ୍ୟାଳୟରେ ମୁଁ ଅଧ୍ୟାପନା କରିଥିଲି। କେବଳ ଅଧ୍ୟାପନା ନୁହେଁ, ଏଇ ମହାବିଦ୍ୟାଳୟରେ ମଧ୍ୟ ମୁଁ ଛାତ୍ର ମଧ୍ୟ ଥିଲି 4 ବର୍ଷ ପାଇଁ। ତେଣୁ ଏଇ ମହାବିଦ୍ୟାଳୟ ସହିତ ଯାହାକି ବର୍ତ୍ତମାନ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି, ଏହା ସହିତ ଆମେ ଗୋଟେ ଭାବାବେଗ ଭାବରେ ଆମେ ସବୁ ଜଡ଼ିତ। ତେଣୁ ମୁଁ ସର୍ବପ୍ରଥମେ ଆଜି ମତେ ଏ ସୁଯୋଗ ଦେଇଥିବାରୁ ଆମର ଯୋଉ ପ୍ରିୟ କୁଳପତିଙ୍କୁ ମୁଁ ମୋର ହାର୍ଦ୍ଦିକ ସାଧୁବାଦ ଏବଂ ସମ୍ବର୍ଦ୍ଧନା ମୋର କୃତଜ୍ଞତା ଜ୍ଞାପନ କରୁଛି। ସାର୍, ଆପଣ ମତେ ଆଜି ଏଇ ସୁଯୋଗ ଦେଇଥିବା ହେତୁରୁ ମୁଁ ଆଜି ସମସ୍ତଙ୍କ ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମତେ ସୁଯୋଗ ଦେଇଥିବା ହେତୁରୁ ଆପଣଙ୍କୁ ତଥା ଆମ ବିଶ୍ୱବିଦ୍ୟାଳୟର ଯୋଉ କର୍ମକର୍ତ୍ତା ଗିରୀଶ ବାବୁ ତଥା ଉମାଚରଣ ପତି ସମସ୍ତଙ୍କୁ ମୋର ହୃଦୟରୁ ଅନ୍ତରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଗୋଟିଏ ଜିନିଷର ବକ୍ତବ୍ୟରେ ମୋର ବାଣୀକୁ ବିରାମ ଦେବି। ଏଇ ବିଶ୍ୱବିଦ୍ୟାଳୟ ଯାହା ବର୍ତ୍ତମାନ ଯାହା ପୂର୍ବରୁ ଏକ ମହାବିଦ୍ୟାଳୟ ଥିଲା, ବିଗତ ବର୍ଷରେ ଆମେ ଆମର ସମ୍ବଲପୁରର ବରପୁତ୍ର ଶ୍ରୀଯୁକ୍ତ ମୁରାରୀ ପ୍ରସାଦ ମିଶ୍ରଙ୍କୁ ଥରେ ଆମେ ଏଇଭଳିଆ ଜୟନ୍ତୀ ସମାରୋହରେ ଆମେ ନିମନ୍ତ୍ରଣ କରିଥିଲୁ। ସେ ସମୟରେ ମଧ୍ୟ ମୁଁ ଏଇ ଜୟନ୍ତୀ ସମାରୋହ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ତାଙ୍କର ସେଇ ଦିନର ବକ୍ତବ୍ୟ ଆଜି ମୋର ସ୍ମରଣ ହେଇଯାଉଛି ଏବଂ ଗୋଟିଏ ବିଷୟର ଉପସ୍ଥାପନା ନ କରିବାଟା ହୁଏତ ଏଇଠି ଅପୂର୍ଣ୍ଣ ରହିଯିବ ବୋଲି ଭାବି ସେଇ ଜିନିଷକୁ ଉପସ୍ଥାପନ କରି ମୋର ବାଣୀକୁ ବିରାମ ଦେବି। ବନ୍ଧୁଗଣ, ଏଇ ବିଶ୍ୱବିଦ୍ୟାଳୟ ବା ଏଇ ଯୋଉ ମହାବିଦ୍ୟାଳୟର ନାମକରଣରେ ଶ୍ରୀଯୁକ୍ତ ମୁରାରୀ ପ୍ରସାଦ ମିଶ୍ର, ଯିଏ ପରବର୍ତ୍ତୀ ସମୟରେ ସମ୍ବଲପୁରର ବିଧାୟକ ତଥା ମନ୍ତ୍ରୀ ମଧ୍ୟ ହେଇଥିଲେ, ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଆମେ ତାଙ୍କଠୁ ଯାହା ଶୁଣିଛୁ, ସିଏ ହିଁ ଏଇଟା ପୂର୍ବରୁ ଯଦି ସମ୍ବଲପୁର କଲେଜ ଆକାରରେ ଥିଲା, ଏଇ ସମ୍ବଲପୁର କଲେଜକୁ ଗଙ୍ଗାଧର ମେହେରଙ୍କ ନାମରେ ନାମିତ କରିବା ପାଇଁ ସେ ତାଙ୍କର ଛାତ୍ରାବସ୍ଥାରେ, ଯେତେବେଳେ ସେଇ କଲେଜର ସମ୍ବଲପୁର କଲେଜର ସେତେବେଳେ ସେ ଛାତ୍ର ଥିଲେ, ସେଇ ଛାତ୍ରାବସ୍ଥାରେ ସେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ସେ ଆନ୍ଦୋଳନ ପରବର୍ତ୍ତୀ ସମୟରେ ସଫଳ ହେଇଥିଲା ଏବଂ ଉତ୍କଳର ବରପୁତ୍ର ମାନଙ୍କର କବି ବରପୁତ୍ର କବି ମାନଙ୍କର ନାମରେ ନାମିତ ହେବା ଯୋଉ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ନାମିତ ହେବାର ଯୋଉ ଜୟଯାତ୍ରା, ଯୋଉ ପରମ୍ପରା ସେଇ ଦିନଠାରୁ ଆରମ୍ଭ ହେଇଥିଲା। ଏହା ଆମେ ତାଙ୍କଠୁ ଶୁଣିଛୁ। ଆପଣମାନେ ପ୍ରାୟ ଯୋଉମାନେ ସମ୍ବଲପୁରର ପୁରୁଣା ଅଧିବାସୀ ସମସ୍ତେ ଜାଣନ୍ତି, କିନ୍ତୁ ଆଜିକାର ଯୋଉ ଯୁବପିଢି ବିଶେଷ କରି ଛାତ୍ରଛାତ୍ରୀ ମାନେ ଏ ବିଷୟ ଜାଣିବା କଥା। ତାଙ୍କରି ଉଦ୍ୟମରେ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ର, ଯିଏକି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଥିଲେ, ତାଙ୍କରି ଉଦ୍ୟମରେ ହିଁ ଏଇ ସମ୍ବଲପୁର କଲେଜର ନାମକରଣ ଗଙ୍ଗାଧର ମେହେରଙ୍କ ନାମରେ ନାମିତ ହେଇଥିଲା। ଏବଂ ଏହାର ପରବର୍ତ୍ତୀ ସମୟରେ ଯୋଉ ଆମ ଓଡ଼ିଶାର ଯୋଉ ବିଶ୍ୱ ମହାବିଦ୍ୟାଳୟ ଗୁଡ଼ିକ ମଧ୍ୟ ସେଇ ଯୋଉ ପରମ୍ପରା ଆରମ୍ଭ ହେଲା, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଫକୀର ମୋହନ ମହାବିଦ୍ୟାଳୟ, ଜାତୀୟ କବି ବୀରକିଶୋର ମହାବିଦ୍ୟାଳୟ, ଏଇଭଳି ଭାବରେ ତ ଏଇ ଯୋଉ ଆନ୍ଦୋଳନ ବା ଏଇ ଯୋଉ ଜୟଯାତ୍ରା ସମ୍ବଲପୁର ମାଟିରୁ ହିଁ ଆରମ୍ଭ ହେଇଥିଲା। ତେଣୁ ଆମେମାନେ ଗର୍ବ କରିବା ଉଚିତ, ଆମେ ହିଁ ଏଇଭଳିଆ ଯୋଉ ବିଶିଷ୍ଟ କବିମାନଙ୍କର ନାମରେ ମହାବିଦ୍ୟାଳୟକୁ ନାମିତ କରିବାର ଯୋଉ ଯୋଉ ଗୋଟେ ପ୍ରଥା ବା ଯୋଉ ଗୋଟେ ବିଧାନ ଆମର ଏଇ ସମ୍ବଲପୁର ମାଟିରୁ ହିଁ ଆରମ୍ଭ ହେଇଥିଲା। ତେଣୁ ମୁଁ ସମ୍ବଲପୁର ବାସୀଙ୍କୁ ଏଇ ହିସାବରେ ମୁଁ ଆମ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସମସ୍ତ ଯୋଉ ସମ୍ବଲପୁର ବାସୀଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପରବର୍ତ୍ତୀ ସମୟରେ ସେଇଟା ହିଁ ସଫଳ ହେଇଥିଲା। କହିବାକୁ ତ ବହୁତ କିଛି ଅଛି ବନ୍ଧୁଗଣ, କିନ୍ତୁ ମୋର ବିଶେଷ ବକ୍ତବ୍ୟର ଅବସର ନାହିଁ। ଆଉ ଏକ ଛୋଟିଆ କଥା ନିଶ୍ଚିତ ଭାବରେ କହିବି, ଗଙ୍ଗାଧର ମେହେରଙ୍କୁ କବି କରେଇବାରେ ଲରମ୍ଭାର ଯୋଉ ଗୌନ୍ତିଆ ସ୍ୱର୍ଗତ ବ୍ରଜମୋହନ ପଣ୍ଡାଙ୍କର ଅବଦାନ ବହୁତ ଥିଲା। ଯୋଉ ବ୍ରଜମୋହନ ପଣ୍ଡାଙ୍କର ଯୋଉ ଲରମ୍ଭାର ଗ୍ରାମ ନିକଟରେ ମୋର ଗ୍ରାମଟି ବିଦ୍ୟମାନ, ମୁଁ ଆମ ଅଞ୍ଚଳର ବିଶିଷ୍ଟ ବହୁତ ଯୋଉ ପୁରୁଖା ଲୋକମାନଙ୍କଠୁ ଶୁଣିଥିଲି ଯେ ବ୍ରଜମୋହନ ପଣ୍ଡା କିଭଳି ଭାବରେ ସେତେବେଳେ ଗଙ୍ଗାଧର ମେହେରଙ୍କୁ ଉତ୍ସାହିତ କରିଥିଲେ। ଯଦିଓ ବ୍ରଜମୋହନ ପଣ୍ଡା ସେମିତି ବିଶିଷ୍ଟ କବି ନଥିଲେ, କେବଳ ଗଙ୍ଗାଧରଙ୍କୁ ଉତ୍ସାହିତ କରିବା ପାଇଁ ଗଙ୍ଗାଧର ମେହେର ଯେତେବେଳେ ତାଙ୍କର କବିତା ଲେଖୁଥିଲେ ସେ ହତୋତ୍ସାହିତ ହଉଥିଲେ, କହୁଥିଲେ ବ୍ରଜମୋହନ ପଣ୍ଡାକୁ, କହିଲେ ମହାଶୟ ମୋର ଏଇ କବିତା କିଏ ପଢିବ, କିଏ ଜାଣିବ, କାହା ପାଇଁ ମୁଁ କବିତା ଲେଖିବି, ଏଇଭଳିଆ ଏକ ଅପାନ୍ତେ ଅଞ୍ଚଳରେ ମୁଁ ପଡି ରହିଛି, ମୋର ଏ କବିତା କିଏ ପଢିବ। ସେତେବେଳେ ସ୍ୱର୍ଗତ ବ୍ରଜମୋହନ ପଣ୍ଡା, ଯାହାର ଆମର ହୀରାକୁଦ ଡ୍ୟାମ ହେବା ବେଳେ ଯାହାଙ୍କର ଅନୁମତି ନିଆଯାଇଥିଲା ବନ୍ଧୁଗଣ, ଯାହାର ଆମର ହୀରାକୁଦ ଡ୍ୟାମ ଯେତେବେଳେ ହେଲା, ଯୋଉ ସ୍ୱର୍ଗତ ବ୍ରଜମୋହନ ପଣ୍ଡାଙ୍କର ସରକାର ସେତେବେଳେ ଅନୁମତି ନେଇଥିଲେ ହୀରାକୁଦ ଡ୍ୟାମ ସେଠି ହେବ କି ନାହିଁ, ସେ ସମୟର ଏକ ଧନାଢ୍ୟ ଜମିଦାର ଥିଲେ, 500ରୁ 1000 ଏକର ଜମିର ସେ ମାଲିକ ଥିଲେ ଏବଂ ତାଙ୍କର ଅନୁମତି ନିଆଯାଇଥିଲା। ସେଇ ବ୍ରଜମୋହନ ପଣ୍ଡା ଏଇ ଯୋଉ ଗଙ୍ଗାଧର ମେହେରକୁ ଆଣିକି ତାଙ୍କ ଘରେ ରଖିଥିଲେ ଏବଂ ତାଙ୍କ ପାଇଁ ସେ ସମୟ ବିଷୟରେ କବିତା ରଚନା କରୁଥିଲେ। ମୁଁ ଏଇଟା ଆମ ଗାଁ ପାଖରୁ ଯୋଉ ବିଶିଷ୍ଟ ଯୋଉ ବୃଦ୍ଧ ବ୍ୟକ୍ତି ମାନଙ୍କ ଠାରୁ, ମୋର ଯୋଉ ଜେଜେବାପା ଏବଂ ତାଙ୍କର ଜେଜେବାପା ମାନଙ୍କ ଏମାନଙ୍କ ଠାରୁ ମୁଁ ଏଇଟା ଶୁଣିଛି ଯେ ଗଙ୍ଗାଧର ମେହେରଙ୍କୁ ବ୍ରଜମୋହନ ପଣ୍ଡା ଆଣିକି ତାଙ୍କର ଘରେ ରଖୁଥିଲେ ଏବଂ ତାଙ୍କ ପାଇଁ ସେ କବିତା ଲେଖୁଥିଲେ, ମଧ୍ୟ ପଦ୍ୟ ଲେଖୁଥିଲେ, କାବ୍ୟ ଲେଖୁଥିଲେ, ଛୋଟ କାବ୍ୟ ଲେଖୁଥିଲେ ଏବଂ କହୁଥିଲେ ଗଙ୍ଗାଧରଙ୍କୁ, ଗଙ୍ଗାଧର କଣ କହୁଛ, ତୁମେ କଣ ଲେଖିପାରିବନି, ଦେଖ ମୁଁ ପରା ଏମିତି କବିତା ଲେଖୁଛି, ମୁଁ କବି ନୁହେଁ କି ମୋର ଏଥିରେ ପ୍ରବେଶ ନାହିଁ, ମୁଁ ଯୋଉ ଏଭଳିଆ ଭାବରେ ଯଦି କବିତା ଲେଖିପାରୁଛୁ, କବି ଲେଖିପାରୁଛି, ତମେ କାହିଁ ପାରିବନି, ତୁମେ ଲେଖ, ତୁମକୁ ପ୍ରକାଶିତ କରିବାର ଦାୟିତ୍ୱ ମୁଁ ନେବି, ତୁମକୁ ମାନେ ମୁଁ ପରିଚିତ କରିବାର ଦାୟିତ୍ୱ ମୁଁ ନେବି। ଏଇଭଳି ଭାବରେ ସିଏ ଗଙ୍ଗାଧର ମେହେରକୁ ଉତ୍ସାହିତ କରୁଥିଲେ। ଆହୁରି ମଧ୍ୟ ଗୋଟିଏ କଥା ନିଶ୍ଚିତ କହିବି, ଯଦି ଆମର ଯୋଉ ଗଙ୍ଗାଧର ମେହେର ଯଦି ପଶ୍ଚିମ ଓଡ଼ିଶାରେ ଜନ୍ମ ନ ହେଇ ହୁଏତ ଯଦି ପଶ୍ଚିମ ବଙ୍ଗରେ ଜନ୍ମ ହେଇଥାନ୍ତେ ବା ଆମର ଭାରତର ଅନ୍ୟ ଉପାନ୍ତରେ ଅନ୍ୟ ପ୍ରାନ୍ତରେ ଜନ୍ମ ନେଇଥାନ୍ତେ, ସିଏ ବିଶ୍ୱକବି ହେବାରେ କୌଣସି ଅସୁବିଧା ନଥିଲା। ଯୋଉ ରବୀନ୍ଦ୍ରନାଥ ଠାକୁର ଆଜି ଆମର 1913ରେ ଯାହାଙ୍କୁ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା ବନ୍ଧୁଗଣ, ତାଙ୍କର ରଚନାରେ ଯୋଉ ରଚନାରେ ଯେମିତି ଉଦ୍ଦାମତା ଥାଏ ଏବଂ ରଚନାରେ ଯେମିତି ବିଶ୍ୱସ୍ତରୀୟ ରଚନା ଥାଏ, ସେଇଭଳିଆ ଆମର ଗଙ୍ଗାଧର ମେହେରଙ୍କର ରଚନା ଯେ ବିଶ୍ୱସ୍ତରୀୟ ରଚନା, ସେଥିରେ କୌଣସି ମାନେ ତିଳମାତ୍ର ମାନେ ଅବକାଶ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ରଚନା ସେ ସମୟରେ ଅନୁଦିତ ହେଇପାରିଲାନି, ସର୍ବ ବିଶ୍ୱସ୍ତରକୁ ଯାଇପାରିଲେନି, ଯଦ୍ୱାରା କି ଗଙ୍ଗାଧର ମେହେର ବିଶ୍ୱକବି ହେଇପାରିଲେ ନାହିଁ। ସେ ଯାହା ବି ହଉ, ଏଇ ଛୋଟିଆ ବକ୍ତବ୍ୟ ଦେଇ କହିବାକୁ ତ ବହୁତ କିଛି ଅଛି, କିନ୍ତୁ ମୋର ବକ୍ତବ୍ୟର ପରିସର ଏଇଠି ବହୁତ କମ। ମୁଁ ଆଉ ଥରେ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ଏ କୃଷ୍ଣକେଶବ ଷଡ଼ଙ୍ଗୀ ସହିତ ମୋର ଦେଖା ହେଇଛି। ମୁଁ ଯେତେବେଳେ ଗଙ୍ଗାଧର ମେହେର କହିଲି, ସାର୍ ମୁଁ ଯେତେବେଳେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଯେତେବେଳେ ମୁଁ ଅଧ୍ୟାପକ ଥିଲି, ଆପଣ ସେତେବେଳେ ବୋଧେ ଗୋଶାଲାରେ ଥିଲେ, ବୋଧେ ପଶୁଧନ ବିଶେଷଜ୍ଞ ଥିଲେ ଏବଂ ସେତେବେଳେ ଆପଣଙ୍କର ଲେଖା ନେଇକି ଆମ ବିଭାଗକୁ ଆସିଥିଲେ। ଆପଣଙ୍କ ଯଦି ମନେ ପଡୁଥିବ, ମୋର ମନେ ପଡୁଛି, କିନ୍ତୁ ଆପଣଙ୍କର ମନେ ଅଛି କି ନାହିଁ ଜାଣି ନାହିଁ। ତଥାପି ଆଜି ଆମର ନିମନ୍ତ୍ରଣ ମୁଁ ଆମ ନିମନ୍ତ୍ରଣ ମୋର ମନେ ସ୍ୱୀକାର ଅଛି ଆଜ୍ଞା। କରିଥିବାରୁ ଏବଂ ଆପଣଙ୍କୁ ଆମର କୁଳପତି ହିଁ ଆବିଷ୍କାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ପ୍ରଦାନ କରୁଛି। ମୁଁ ଆପଣଙ୍କର ବକ୍ତବ୍ୟ ଶୁଣିଛି ଅନେକ ଥର ଏବଂ ପୁନର୍ବାର ଆଉ ଥରେ ଆମର ଏଇ ଗହଣକୁ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସୁସ୍ୱାଗତ ସ୍ୱାଗତ ଜଣାଉଛି ଏବଂ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଯେଉଁମାନେ ଆମ ସହିତ ସଂଯୋଜିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ମୋର ଆମ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ସମସ୍ତଙ୍କୁ ମାନେ ସୁସ୍ୱାଗତ ଜଣେଇ, ସ୍ୱାଗତ ସମ୍ବର୍ଦ୍ଧନା ଜଣେଇ, ସାଧୁବାଦ ଜଣେଇ ମୁଁ ସମସ୍ତଙ୍କୁ ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ବର୍ଷମ, ବନ୍ଦେ ମାତରମ୍। ନମସ୍କାର। ଧନ୍ୟବାଦ ସାର୍, ଧନ୍ୟବାଦ। ବନ୍ଧୁଗଣ, ଆଗକୁ ଯିବାର ଆଗରୁ ମୁଁ ଆମର ପୂର୍ବତନ କୁଳପତି ପ୍ରଫେସର ସୁଧାଂଶୁ ଶେଖର ରଥ ସାର୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ସାର୍ ଆମ ସାଙ୍ଗେ ଜଏନ୍ କରିଛନ୍ତି ଏହି କାର୍ଯ୍ୟକ୍ରମରେ। ଆମର ପରବର୍ତ୍ତୀ ପର୍ଯ୍ୟାୟ, ଆମର ଶ୍ରଦ୍ଧେୟ କୁଳପତି ମହୋଦୟଙ୍କ ପ୍ରଚେଷ୍ଟାରେ ଆମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଇଛି ଏବଂ 1.5 ବର୍ଷ ପାଖାପାଖି ହେଲାଣି ଏହି ଗବେଷଣା କେନ୍ଦ୍ର ବହୁତ ଭଲ ଭାବରେ କାର୍ଯ୍ୟ କରୁଛି। ଆମର ସେହି ଗବେଷଣା କେନ୍ଦ୍ରରେ ପ୍ରଥମ ଚେୟାର ପ୍ରଫେସର ହିସାବରେ ଓଡ଼ିଶାର ଜଣେ ଓଡ଼ିଆ ଭାଷା ସାହିତ୍ୟର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଡକ୍ଟର ସନ୍ତୋଷ କୁମାର ରଥ ଏଠି କାର୍ଯ୍ୟ କରୁଛନ୍ତି। ମୁଁ ରଥ ସାର୍ଙ୍କୁ ଅନୁରୋଧ କରିବି ସେ ସଂକ୍ଷେପରେ ଅତିଥି ପରିଚୟ ପ୍ରଦାନ କରିବେ। ସମସ୍ତଙ୍କୁ ଜୁହାର। ଆମର ଏଇ ବିଦ୍ୟାତୀର୍ଥର କୁଳପତି ମହୋଦୟ, ଆଜିର ମୁଖ୍ୟ ଆକର୍ଷଣ ବାଗ୍ମୀ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ଆମନ୍ତ୍ରିତ ଅତିଥିବୃନ୍ଦ, ବିଶେଷ କରି ପୂର୍ବତନ କୁଳପତି ଡକ୍ଟର ରଥ, ଯେଉଁମାନଙ୍କର ଶ୍ରଦ୍ଧା ଏବଂ ସହଯୋଗ ଏ ଅନୁଷ୍ଠାନ ପ୍ରତି ସବୁବେଳେ ରହିଛି, ଏ ଅନୁଷ୍ଠାନର ପୂର୍ବତନ ଆଚାର୍ଯ୍ୟ ବନ୍ଧୁଗଣ, ଆମର ପ୍ରିୟ କୁଳ ସଚିବ ଶ୍ରୀଯୁକ୍ତ ସିଂ ଏବଂ ଯୁବ କୁଳ ସଚିବ ଉପ ଯୁବ ଉପକୁଳ ସଚିବ ଶ୍ରୀଯୁକ୍ତ ପତି, ଆଜି ଯେଉଁମାନେ ସ୍ଥାନ ଦୂରତାକୁ ଭୁଲି ଆମେ ଏକାଠି ହେଇଛେ, ସମଧର୍ମା ସହକର୍ମୀ ବନ୍ଧୁଗଣ, ଛାତ୍ରଛାତ୍ରୀ, ମିଡିଆର ବନ୍ଧୁଗଣ, ଆଜି ଶ୍ରାବଣ ପୂର୍ଣ୍ଣିମା, ଆମର ପ୍ରଣମ୍ୟ କବି ଗଙ୍ଗାଧର ମେହେରଙ୍କର ଶୁଭ ଜନ୍ମଦିନ। ଆମର ସୌଭାଗ୍ୟ ଏ ଅବସରରେ ଆମେ ଓଡ଼ିଶାର ଜଣେ ବିଶିଷ୍ଟ ପ୍ରବଚକ, ଗଙ୍ଗାଧର ସାହିତ୍ୟର ଧୁରୀଣ ଆଲୋଚକ କବି ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କୁ ପାଇଛୁ। ଡାକ୍ତର ଷଡ଼ଙ୍ଗୀ ମୂଳତଃ ଜଣେ କବି। ସଂସ୍କୃତ ଓ ଓଡ଼ିଆରେ ସେ ଅନେକ ମୌଳିକ କାବ୍ୟ କବିତା ରଚନା କରିଛନ୍ତି। ପୁଣି ସବୁଠୁ ବଡ଼ କଥା, ବିଶ୍ୱରେ ଭାରତରେ ଗଙ୍ଗାଧରଙ୍କୁ ପରିଚୟ ଦେବା ପାଇଁ ସେ ତପସ୍ୱିନୀ ଏବଂ ଅର୍ଘ୍ୟ ଥାଳିର ସଂସ୍କୃତରେ ଅନୁବାଦ କରିଛନ୍ତି। ଜଗନ୍ନାଥ ଧର୍ମ, ଭଞ୍ଜୀୟ ସାହିତ୍ୟ ଓ ମେହେର ପ୍ରତିଭାର ଯେ ଜଣେ ପ୍ରବୀଣ ପ୍ରଚାରକ, ତାଙ୍କର ବକ୍ତବ୍ୟରେ ରହିଥାଏ ଓଜସ୍ୱିନୀ ଭାଷା, କବିତା ସୁଲଭ ଲାଳିତ୍ୟ, ପୁଣି ନୂଆ ନୂଆ ତତ୍ତ୍ୱର ପ୍ରକାଶ। ଡାକ୍ତର ଷଡ଼ଙ୍ଗୀ ଶୁଣିବା ବେଳେ ସବୁବେଳେ ଶ୍ରୋତାମାନଙ୍କୁ ଲାଗେ ଯେମିତି ସେ ଏକ ଉତ୍ସବରେ ଭାଗ ନେଇଛି। ସେ ନିଜେ ହିଁ ଏକ ଉତ୍ସବ ପରି, ଏକ ଉତ୍ସବର ମାହୋଲ ତିଆରି କରିବାରେ ଡକ୍ଟର ଷଡ଼ଙ୍ଗୀ ବେଶ ପ୍ରବୀଣ, ବେଶ ନିପୁଣ। ଆଜି ଆମ ସମସ୍ତଙ୍କର ପାଇଁ ଆମ ପ୍ରିୟ କବିଙ୍କର ଜନ୍ମବାସର ଏକ ମହୋତ୍ସବ ଏବଂ ଏ ଦିନରେ ଡାକ୍ତର ଷଡ଼ଙ୍ଗୀଙ୍କୁ ପାଇ ଆମେ ସମସ୍ତେ ଧନ୍ୟ। ଡକ୍ଟର ଷଡ଼ଙ୍ଗୀ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ନିଜ ନାମ ପାଇଁ ଏବଂ ନିଜ ସୁନାମ ପାଇଁ। ଶତାଧିକ ମଞ୍ଚ, ରେଡିଓ ଓ ଦୂରଦର୍ଶନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ତାଙ୍କୁ ଅନେକ ଥର ଶୁଣିଛୁ ଓ ଦେଖିଛୁ। ଆଜି ସେ ଆମ ପାଇଁ ଶ୍ରଦ୍ଧା, ସମୟ ଓ ସହଯୋଗ ଦେଇ ଆମକୁ କୃତଜ୍ଞ କରିଛନ୍ତି। ଆଶା କରୁ ଆଜିର ବକ୍ତବ୍ୟ ଗଙ୍ଗାଧର ମେହେର ସାହିତ୍ୟର ନୂଆ ଏକ ଦିଗ, ନୂଆ ଏକ ପରିତଳ ପ୍ରଦାନ କରିବ। କୋଉଟା? ଭଲ ଭଲ ହେଲା, thank you. ଧନ୍ୟବାଦ ବେଟା। ଜଣାଉଛି thank you. ଏବଂ ଅନୁରୋଧ କରୁଛି, ଆଜିର ଯୋଉ ଆମର ପୂଜ୍ୟ ବକ୍ତା, ଆଜିର ଅତିଥି ଯୋଉ ମନ୍ତବ୍ୟ ପ୍ରଦାନ କରିବେ, ଯୋଉ ବକ୍ତବ୍ୟ ପ୍ରଦାନ କରିବେ, ତାହା ଆମକୁ ଅନେକ ନୂଆ ଦିଗ ଦେବ। ନମସ୍କାର। ଧନ୍ୟବାଦ ସାର୍ ଡକ୍ଟର ରଥ। ବନ୍ଧୁଗଣ, 2015ରେ ଗଙ୍ଗାଧର ମେହେର କଲେଜ ଗଙ୍ଗାଧର ବିଦ୍ୟାଳୟ ପରିଣତ ହେଲା। ଆମର ପ୍ରଥମ କୁଳପତି ହିସାବରେ ଏଠି କାର୍ଯ୍ୟରେ ଯୋଗ ଦେଇଥିଲେ ପ୍ରଫେସର ସୁଧାଂଶୁ ଶେଖର ରଥ। ସେ ଗୋଟେ ଡିସିଜନ ସେ ଟାଇମରେ ନେଇଥିଲେ ଯେ ଗଙ୍ଗାଧର ମେହେର କଲେଜର ଯୋଉ ପ୍ରତିଷ୍ଠା ଦିବସ ଅଛି 7 ଜୁଲାଇ, ତାହାକୁ ୟୁନିଭର୍ସିଟିର ବି ପ୍ରତିଷ୍ଠା ଦିବସ ହିସାବରେ ପାଳନ କରାଯିବ। ଆଉ ସେଇଟା ବର୍ତ୍ତମାନର କୁଳପତି ମଧ୍ୟ ଆଗକୁ ବଢେଇଛନ୍ତି। ତା ବ୍ୟତିରେକ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁମାନେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହିତ ନୂତନ ଭାବରେ ଜଡ଼ିତ, ତାଙ୍କର ନଲେଜ ପାଇଁ, ଇନଫର୍ମେସନ ପାଇଁ, 2018 ମସିହାରେ ସେହି ଜୁଲାଇ 7 ତାରିଖରେ ତିନୋଟି ଏମିତି ଡିସିଜନ ଆମର କୁଳପତି ପ୍ରଫେସର ରତନ କୁମାର ପତି ନେଇଥିଲେ, ଯୋଉଟା ନିଶ୍ଚିତ ଭାବରେ ଏହି ଅନୁଷ୍ଠାନର ଇତିହାସରେ ଲିପିବଦ୍ଧ ହେଇ ରହିବ। ପ୍ରଥମ ଜିନିଷ ହେଲା, ପ୍ରଥମ ଡିସିଜନ ଯୋଉଟା ସେ ନେଇଥିଲେ ଯେ ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ କୂଳ ଗୀତ, ଏନ୍ଥେମ୍ ଯୋଉଟା ଆମେ କହୁଛୁ, ୟୁନିଭର୍ସିଟି ଏନ୍ଥେମ୍, କୂଳ ସଙ୍ଗୀତ, ସେଇଟା ସେ ଚିନ୍ତା କରିକି ଆରମ୍ଭ କରିଥିଲେ ଏବଂ ଶ୍ରୀ ମୋତିଲାଲ ଦୋରା ସମ୍ବଲପୁରର, ତାଙ୍କର ତତ୍ତ୍ୱାବଧାନରେ ଆମ ବିଶ୍ୱବିଦ୍ୟାଳୟର ସାତ ଜଣ ଛାତ୍ରୀ ଗଙ୍ଗାଧର ମେହେରଙ୍କର କୂଳ ଗୀତ ଗାଇଥିଲେ। ତାକୁ ଆମେ ବରଗଡ଼ର ଗୋଟେ ଷ୍ଟୁଡିଓରେ ରେକର୍ଡ କରେଇଥିଲୁ। ଏଥିରେ କିନ୍ତୁ କଥା ସରିନାହିଁ। ଏଇ କୂଳ ଗୀତ, ଗଙ୍ଗାଧର ମେହେରଙ୍କର କୋଉ ଗୀତକୁ କୂଳ ଗୀତ କରାହବ, ସେଇଟା ନିଜେ ଏକା କିମ୍ବା ଗୋଟେ ଦୁଇ ତିନି ଜଣ ଲୋକଙ୍କୁ ନେଇକି କୁଳପତି ଡିସିଜନ ନେଇ ନଥିଲେ। ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ଆମେ ପେପରରେ ବାହାର କରିଥିଲୁ ଆମ ସିଣ୍ଡିକେଟର ଆଡଭାଇସରେ ଯେ କୋଉ ଗୀତକୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୂଳ ଗୀତ ହିସାବରେ ଗ୍ରହଣ କରିବା କଥା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯୋଉଟା ଆମ କୁଳପତି ଭାବୁଥିଲେ, ପୂର୍ବତନ କୁଳପତି ଭାବୁଥିଲେ ଯେ ବିଶ୍ୱ ଦେଖ ମଧୁମୟ, ଏହି ଗୀତକୁ କୂଳ ଗୀତ କରିବା ପାଇଁ, ତ ଆମର କୁଳପତିଙ୍କର ସେହି ଯୋଉ ଡିସିଜନ ଥିଲା, ସେଇଟା ସମସ୍ତ ସମସ୍ତ ଜାଗାରେ, ସମସ୍ତ ଲେଭେଲରେ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ସେହି କୂଳ ଗୀତ 2018 ମସିହା ଜୁଲାଇ 7 ତାରିଖରୁ ପ୍ରତି କାର୍ଯ୍ୟକ୍ରମରେ ପରିବେଷଣ ହଉଛି। ଦ୍ୱିତୀୟ ଡିସିଜନ ଆମର କୁଳପତି ମହୋଦୟଙ୍କର ଥିଲା ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କ୍ୟାମ୍ପସର ନାମକରଣ। ଏଇଟା ମଧ୍ୟ ସେଇ ଡେମୋକ୍ରାଟିକ ପ୍ରୋସେସରେ ଲୋକମାନଙ୍କର ମଗା ହେଇଥିଲା ଯେ ଲୋକମାନେ କଣ ଚାହୁଁଛନ୍ତି। ସର୍ବସମ୍ମତି କ୍ରମେ ଏହି ଅନୁଷ୍ଠାନ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ନାମକରଣ ଅମୃତ ବିହାର ହେଇଛି। ଏବେ ଆପଣମାନେ ଜାଣିଛନ୍ତି ଅମୃତ ବିହାର କାହିଁକି ହେଲା ନାମକରଣ, ତାର ମଧ୍ୟ ଗଙ୍ଗାଧର ମେହେରଙ୍କର କାବ୍ୟ ସହିତ ସମ୍ପୃକ୍ତି ଅଛି। ତୃତୀୟ ଜିନିଷ, ତୃତୀୟ ବହୁତ ବଡ ଡିସିଜନ ଆମର କୁଳପତି ପ୍ରଫେସର ପତି ନେଇଥିଲେ 2000 ସେଇ 2018 ମସିହାରେ। 2018 ମସିହା ଏଥିପାଇଁ କି ଆମେ ସେହି ବର୍ଷ ଆରମ୍ଭ କରିଥିଲୁ ତାଙ୍କ ତତ୍ତ୍ୱାବଧାନରେ ପ୍ଲାଟିନମ ଜୁବଲି ଏହି ଅନୁଷ୍ଠାନର କୁ ନେଇକି। 75 ବର୍ଷର ଯୋଉ ଆମ ଜର୍ଣ୍ଣି ଥିଲା, ଯାତ୍ରା ଥିଲା ଅନୁଷ୍ଠାନର, ତାକୁ ନେଇକି 2018 ମସିହାରେ ଆରମ୍ଭ ହେଇଥିଲା ପ୍ଲାଟିନମ ଜୁବଲି। ସେହି ବର୍ଷ କୁଳପତି ଏଇ ସବୁ ଜିନିଷ କରେଇଥିଲେ ବିଶ୍ୱବିଦ୍ୟାଳୟ ପାଇଁ। ତୃତୀୟ ଜିନିଷ ମୁଁ ଯୋଉ କହିବାକୁ ଚାହୁଁଥିଲି, ସେଇଟା ହଉଛି ଲୋଗୋ। ଯୋଉ ଲୋଗୋ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଥିଲା, ସେହି ଲୋଗୋକୁ କେହି ପରିବର୍ତ୍ତନ କରିନାହାନ୍ତି। କାହିଁକି ଆମେ ବିଶ୍ୱାସ କରୁ ଯେ ମହାବିଦ୍ୟାଳୟ ଥିଲା ବୋଲି ଆଜି ବିଶ୍ୱବିଦ୍ୟାଳୟ ହେଇଛି। ମହାବିଦ୍ୟାଳୟକୁ କେବେ ଆମେ ଭୁଲି ପାରିବୁ ନାହିଁ। ତାକୁ ସ୍ମରଣରେ ରଖିବା ପାଇଁ ସେଇ 7 ଜୁଲାଇ ହିଁ ଏବେ ବି ହଉଛି ପ୍ରତିଷ୍ଠା ଦିବସ। ଆଉ ସାର୍ ମଧ୍ୟ ସେହି ଲୋଗୋକୁ ରଖିଥିଲେ, କିନ୍ତୁ ସେଥିରେ ଗୋଟେ ଏମିତି ପରିବର୍ତ୍ତନ ଆଣିଥିଲେ ଯୋଉଟାକି ସମସ୍ତଙ୍କୁ ଖୁସି କରିପାରିଛି, ଅଞ୍ଚଳବାସୀଙ୍କୁ ମଧ୍ୟ, ଯେ ସେଥିରେ ବିଶ୍ୱ ଦେଖ ମଧୁମୟ ଓଡ଼ିଆରେ ଲେଖା ହେଇଛି। ଦିଲ୍ଲୀର ଗୋଟେ ସଂସ୍ଥା ଠାରୁ ବିନା ମୂଲ୍ୟରେ ସେଇଟା କରେଇଥିଲେ ଡିଜାଇନ ତାର। ଏବଂ ଆପଣ ଦେଖିବେ, ଆମର ଯୋଉ ଲୋଗୋ ଅଛି, ସେ ଗଙ୍ଗାଧର ମେହେର ମହାବିଦ୍ୟାଳୟର ଲୋଗୋ ଅଛି, କିନ୍ତୁ ସେଥିରେ ଲେଖା ହେଇଛି ଓଡ଼ିଆରେ ଦେଖ ମଧୁମୟ। ତାର ତାତ୍ପର୍ଯ୍ୟ କଣ ଆପଣମାନେ ଜାଣିଛନ୍ତି, ତା ଉପରେ ମତେ କହିବାର ଦରକାର ନାହିଁ। ତ ଏମିତି ଡିସିଜନ ନେଇଥିବାର ଆମ ସେହି କୁଳପତି, ଶ୍ରଦ୍ଧେୟ କୁଳପତି ପ୍ରଫେସର ରତନ କୁମାର ପତିଙ୍କୁ ପାଇ ଏହି ଅନୁଷ୍ଠାନ ଗର୍ବିତ ଆଜି। ଆଉ ଇତିହାସରେ ନିହାତି ଭାବରେ ତାଙ୍କ ନାଁ ଲିପିବଦ୍ଧ ରହିବ, ଯୋଉ ହିସାବରେ ସେ ଅନୁଷ୍ଠାନକୁ 3 ବର୍ଷ ହେଲାଣି ଗଢିକି ଆଣିଛନ୍ତି। ତ ମୁଁ ଏବେ ଆମର ଶ୍ରଦ୍ଧେୟ କୁଳପତି ପ୍ରଫେସର ରତନ କୁମାର ପତି ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ନମସ୍କାର, ଜୁହାର। ଆଜିର ମୁଖ୍ୟ ଆକର୍ଷଣ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ନମସ୍କାର। ନମସ୍କାର। ଆଉ ଆମର ଅଡିଏନ୍ସରେ honourable former vice chancellor professor S S Rath sir, PGC professor Mohapatra, registrar Shriyukta Girish Chandra Singh, Bhima Bhoi chair professor doctor Rath, ଉପକୁଳ ସଚିବ ଡକ୍ଟର ଉମାଚରଣ ପତି, ସହକର୍ମୀ ବନ୍ଧୁଗଣ, ନିମନ୍ତ୍ରିତ ଅତିଥିବୃନ୍ଦ, ମିଡିଆର ବନ୍ଧୁଗଣ ଓ ସ୍ନେହର ଛାତ୍ରଛାତ୍ରୀ, ଆମ ସମସ୍ତଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ, ଯାହାଙ୍କର ସ୍ମୃତିରେ ଆମର ଏକ ମହାନ ଅନୁଷ୍ଠାନ ଗଢ଼ା ହୋଇଛି। ଆଜି ତାଙ୍କର ଜନ୍ମଦିନ। ଇତିହାସର ସନ୍ଧିକ୍ଷଣରେ ଅନୁଷ୍ଠାନ ଗଢ଼ା ହୋଇଛି। ଜନ୍ମଗ୍ରହଣ କରିଥିଲେ କବି ଗଙ୍ଗାଧର। ସେତେବେଳେ ପ୍ରାଚୀନ ଯୁଗ ରୁଚି ବଦଳି ବଦଳି ଆସୁଥିଲା। ନୂତନ ଶାସନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଛାପାଖାନା ଓ ରେନେସାର ଆହ୍ୱାନ ଓଡ଼ିଶାର ଜନଜୀବନରେ ନୂଆ ଚେତନା ଆଣୁଥିଲା। ଗଙ୍ଗାଧର ଏସବୁକୁ ଆଗ୍ରହ ସହ ଗ୍ରହଣ କରିଥିଲେ ଓ ନିଜ ଜୀବନରେ ତାର ଉପଯୋଗ କରିଥିଲେ। ପ୍ରତିବାଦ ଓ ପ୍ରତିରୋଧ ନ କରି ନୂତନତାକୁ ଗ୍ରହଣ କରିବା ତାଙ୍କ ପ୍ରତିଭାର ଥିଲା ପ୍ରମୁଖ ଗୁଣ। ଜୀବନ ଓ ସାହିତ୍ୟ ଉଭୟ କ୍ଷେତ୍ରରେ ଆହରଣରେ ମୌଳିକତା ଓ ପୁରାତନରେ ନୂତନତା ଖୋଜିବା ତାଙ୍କ ଜୀବନର ମହାନ ମନ୍ତ୍ର। ପ୍ରାଚୀନ ଭାରତର ଜୀବନ ଆଦର୍ଶ ଓ ପାଶ୍ଚାତ୍ୟ ରେନେସାର ନୂତନ ମୂଲ୍ୟବୋଧ, ଏ ଉଭୟର ମଧୁର ମିଶ୍ରଣ ତାଙ୍କ ସାହିତ୍ୟକୁ ଜନପ୍ରିୟ କରିଥିଲା, ଏବେ ବି କରୁଛି। ଓଡ଼ିଶାରେ ସୃଷ୍ଟି ହେଲେ ନୂତନ ପାଠକ ଗୋଷ୍ଠୀ। ଗଙ୍ଗାଧର ସାହିତ୍ୟର ଥିବା ଆଧୁନିକ ଆଦର୍ଶ ସହ ପ୍ରାଚୀନ ଆବେଗ, ସାଙ୍ଗୀତିକତା ଓ ନୀତିମୟ ଜୀବନ ଏଇ ନୂତନ ପାଠକ ଗୋଷ୍ଠୀକୁ ଆକର୍ଷିତ କଲା। ସବୁ ଯୁଗର ପାଠକ ଚାହେଁ ପ୍ରିୟ ଚରିତ୍ରଟିଏ, ଯାହା ସହ ନିଜ ଜୀବନର ଦୁଃଖ ସୁଖକୁ ସେ ସମାନ୍ତରାଳ ଭାବରେ ଭେଟି ପାରିବ। ମଣିଷର ସଂଘର୍ଷମୟ ଜୀବନ କଥା ସାହିତ୍ୟରୁ ପଢିବ ଓ ନିଜ ଜୀବନରେ ତାକୁ ବ୍ୟବହାର କରିବ। ଗଙ୍ଗାଧର ତାଙ୍କ ସାହିତ୍ୟରେ ରାମ, ସୀତା, ଦ୍ରୌପଦୀ ଓ ପଦ୍ମିନୀ ପରି ପୁରାଣ ଓ ଇତିହାସର ଚରିତ୍ରମାନଙ୍କୁ ନୂଆ ଭାବରେ ଉପସ୍ଥାପିତ କଲେ। ତାହା ହିଁ ଥିଲା ସେ ସମୟର ଆବଶ୍ୟକତା। ନୀତିନିଷ୍ଠ ନୂଆ ଆଦର୍ଶ ଭାରତଟିଏ ଗଢ଼ିବା ପାଇଁ ଆଜି ବି ତାର ପ୍ରାସଙ୍ଗିକତା ଆମ ସମସ୍ତଙ୍କ ପାଇଁ ରହିଛି। ମାତୃଭୂମି ଓ ମାତୃଭାଷା ପ୍ରତି ଗଙ୍ଗାଧରଙ୍କର ଅସୀମ ସମ୍ମାନ ଥିଲା। ତାର ଉନ୍ନତି ହିଁ ଆମ ସମସ୍ତଙ୍କ ଜୀବନର ପରମ ଲକ୍ଷ୍ୟ ବୋଲି ସେ ମନେ କରୁଥିଲେ। ସାମାଜିକ ଓ ସାଂସ୍କୃତିକ ଜୀବନରେ ମାତୃଭାଷାର ବ୍ୟବହାର ମାଧ୍ୟମରେ ଆମେ ମାତୃଭାଷାର ଜଣେ ସତ୍ ନାଗରିକ ହୋଇ ଆମେ ମାତୃଭୂମି ଉନ୍ନତି କରିପାରିବା। ଏଣୁ ସେ ଲେଖିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଜାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆମର ଏଇ ପୃଥିବୀରେ ଛୋଟ ବୋଲି କିଛି ନାହିଁ, ନୀଚ ବୋଲି କେହି ନାହିଁ। ସମସ୍ତଙ୍କର ରହିଛି ନିଜସ୍ୱ। ଚନ୍ଦ୍ର ସୂର୍ଯ୍ୟ ପରି ତାର ଅମାପ ଆଲୋକ ନଥାଇପାରେ, କିନ୍ତୁ ନିଜସ୍ୱ ଆଲୋକରେ ଜୁଳୁଜୁଳିଆ ପୋକଟି ବି ମହାନ। ସେ କେବେ ଚନ୍ଦ୍ର ହେବାକୁ ଚାହେଁ ନାହିଁ, ତାକୁ ଆମେ ଉପହାସ କରିବା କାହିଁକି? ଗଙ୍ଗାଧର ସେଥିପାଇଁ ଜୁଳୁଜୁଳିଆ ପୋକର ତୁଣ୍ଡରେ କହୁଛନ୍ତି, ନକର ମାନବ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। କବି ଗଙ୍ଗାଧରଙ୍କ ପୁଣ୍ୟ ସ୍ମୃତିରେ ଆମର ଏହି ମହାନ ଅନୁଷ୍ଠାନ ଗଢ଼ି ଉଠିଛି। ମୁଁ ଆଶା କରୁଛି ତାଙ୍କ ପବିତ୍ର ଜୀବନ ଓ ସାହିତ୍ୟର ପ୍ରଭାବ ଆମମାନଙ୍କ ଉପରେ ପଡୁ। ଆଜିର ସଂକଳ୍ପ ହେଉ, ମଣିଷ ଜାତିର ମଙ୍ଗଳ ପାଇଁ ନିଜ ଜୀବନରେ ଆମେ କିଛି କରିବା। ଜଗତର ମଙ୍ଗଳ ହିଁ ଆମର ମଙ୍ଗଳ। ଏହି ଅବସରରେ ମୁଁ ଗଙ୍ଗାଧର ମେହର ୟୁନିଭର୍ସିଟି ତରଫରୁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ବହୁତ ବଧାଇ ଦଉଛି। ସେ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ତୁରନ୍ତ ରାଜି ହେଇଯାଇଥିଲେ। ନମସ୍କାର doctor Sarangi, thank you very ନମସ୍କାର ମଚ୍। ସାର୍, ନମସ୍କାର, ନମସ୍କାର ସାର୍। Sir, thank you. ଧନ୍ୟବାଦ ସାର୍। ଏବେ ଆମର ମୁଖ୍ୟ ଆକର୍ଷଣ, ଆମେ ଆମର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ସାର୍ଙ୍କୁ ଶୁଣିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ଆମେ ତାଙ୍କୁ ଗଙ୍ଗାଧର ମେହେର ଜୟନ୍ତୀ କଥା ପଡ଼ିଲା ମାନେ ତାଙ୍କୁ ମନେ ପକାଉ। ତାଙ୍କୁ ଆମେ 3-4 ଥର ଡାକିଲୁଣି ଆମ ଅନୁଷ୍ଠାନକୁ, ତଥାପି ମଧ୍ୟ ଆମକୁ ପ୍ରତ୍ୟେକ ସମୟ ଲାଗେ କି ତାଙ୍କ ମୁହଁରୁ ଝରୁଥିବା ପ୍ରତ୍ୟେକ ପଦ, ପ୍ରତ୍ୟେକ ଶବ୍ଦ ଆମକୁ ବିମୋହିତ କରେ। ଆହୁରି ଆହୁରି ତାଙ୍କୁ ଶୁଣିବା ପାଇଁ ଆମେ ସମସ୍ତେ ଚାହୁଁ। ସେଥିପାଇଁ ତାଙ୍କୁ ବାରମ୍ବାର ବାରମ୍ବାର ଆମେ ହଇରାଣ କରୁ, ତାଙ୍କୁ ବାରମ୍ବାର ଆମେ ଏଠି ଆମ ସହିତ ମିଶିବା ପାଇଁ ରାଜି କରାଉ। ଏଇଥର ବି ଆମେ ଭିସି ସାର୍ କହିଲେ, ସାର୍ ତାଙ୍କୁ ଫୋନ କରି କରୁ କରୁ ସାର୍ ହଁ କହିଲେ, ସେଥିପାଇଁ ଆମେ ଧନ୍ୟବାଦ। ଗୋଟେ ଅର୍ଥଶାସ୍ତ୍ରର ଛାତ୍ର ହିସାବରେ ମୁଁ କହିବି ଯେ ଆମର ଗୋଟେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି କନସେପ୍ଟ ଥାଏ। ଆପଣମାନେ ଜାଣିଥିବେ ଯେ ଇକୋନୋମିକ୍ସ ନ ପଢି ସେ ମଧ୍ୟ ଜାଣିଛି ଯେ କୌଣସି ଗୋଟେ ଦ୍ରବ୍ୟ, କୌଣସି ଗୋଟେ ସେବା ଆମ ପାଖରେ ଯଦି ଅତି ମାତ୍ରାରେ ଉପଲବ୍ଧ ହବ, ତା ପ୍ରତି ଆମର ଇଚ୍ଛା ଧୀରେ ଧୀରେ କମିଯାଏ। ତାକୁ ଆମେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି କହୁ। କିନ୍ତୁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଏଇଟା ବିଲକୁଲ ଲାଗୁ ହୁଏ ନାହିଁ। ଆମେ ଯେତେ ଶୁଣୁଥାଉ ତାଙ୍କୁ, ଆମକୁ ଲାଗୁଥାଏ କି ନାଇଁ ଆଉ ଅଧଘଣ୍ଟା ଆଉ ଘଣ୍ଟେ ଶୁଣନ୍ତୁ କି, ଆଉ ଥରେ ତାଙ୍କୁ ଡାକିକି ତାଙ୍କ ପାଖରୁ ଆଉ କିଛି ଆମେ ଶୁଣନ୍ତୁ କି, ଏମିତି ଆମ ସମସ୍ତଙ୍କୁ ଲାଗେ। ମୋ କଥା ନୁହଁ, ଏଇଟା ସମସ୍ତଙ୍କୁ ଏଇ ପ୍ରକାର ଭାବନା ସମସ୍ତଙ୍କ ମନକୁ ଆସେ। ସେଥିପାଇଁ ସାର୍ ଆମେ ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରୁ। ଆମ ଭିସି ସାର୍ ଏଥର ମଧ୍ୟ ଆପଣଙ୍କୁ ଫୋନ କଲା ପରେ ଆପଣ ସମୟ ଦେଇଥିବାରୁ, ଅନଲାଇନ ମାଧ୍ୟମରେ ଆପଣ ସମ୍ମତି ପ୍ରଦାନ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବେ ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରୁଛୁ। ଡକ୍ଟର ଷଡ଼ଙ୍ଗୀ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୃତାଞ୍ଜଳି ପୁଟରେ ପ୍ରଣାମ। ଏବଂ ଆମର ଆଜିର ଯେଉଁ ପବିତ୍ର ଦିବସରେ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏ ପଶ୍ଚିମ ଓଡ଼ିଶାର ଉଦୀୟମାନ ସାରସ୍ୱତ ସୂର୍ଯ୍ୟ, ଯାହାଙ୍କର ତେଜ କେବେ ବି ପ୍ରଶମିତ ହୁଏନି, ଏବଂ ସମସ୍ତେ ଆମେ ଜାଣେ ପୂର୍ବରେ ସୂର୍ଯ୍ୟ ଉଦୟ ହୁଅନ୍ତି ବୋଲି, କିନ୍ତୁ ଓଡ଼ିଶା ସାରସ୍ୱତ ଆକାଶର ସେଇ ମହାନ ମିହିର ଉଦୟ ହୋଇଥିଲେ ଗଙ୍ଗାଧର ମେହେର ଭାବରେ। ପଶ୍ଚିମ ଓଡ଼ିଶାର ସେଇ ଦିଗନ୍ତ ବିସ୍ତାରୀ କୀର୍ତ୍ତିକୁ ବଢେଇ ଆଜି ପର୍ଯ୍ୟନ୍ତ ଆମ ହୃଦୟରେ ସେ ତାଙ୍କର ସ୍ୱତନ୍ତ୍ରତାକୁ ରକ୍ଷା କରିଛନ୍ତି। ମୁଁ ସେଇ ଅମ୍ଳାନ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ସ୍ୱର୍ଗୀୟ ରଙ୍ଗା ଜୀବ ହେ ଗଙ୍ଗାଧର, ଗଙ୍ଗାର ବାରି ସରି ତୁଳି ତୁମ୍ଭର, ଯହିଁ ସେ ପରଶିଲା କଲା ପବିତ୍ର, ବାଣୀ ମନ୍ଦିରେ ତୁମ୍ଭ ପର୍ବ ବିଚିତ୍ର। ବାଣୀ ମନ୍ଦିରରେ ଯାହାଙ୍କର ପର୍ବର ବୈଚିତ୍ର୍ୟକୁ ଆକଳନ କରିବା ପାଇଁ ଆମେ ହୁଏତ ଆମର ଶବ୍ଦ କମ ପଡିଯାଇପାରେ, କିନ୍ତୁ ତାଙ୍କର ଭାବ ଏତେ ଗଭୀର ଏବଂ ସ୍ୱଚ୍ଛ ଶୁଭ୍ର, ତାକୁ ହୃଦୟରେ ଧାରଣ କରିବା ବା ଅନୁଭବ କରିବା ହିଁ କେବଳ ଆମର ଏକମାତ୍ର କର୍ତ୍ତବ୍ୟ ହେଇ ବଞ୍ଚେ। ଆଉ ଆଜି ସେଇଭଳି ଭାବରେ 159 ବର୍ଷ ଅତିକ୍ରାନ୍ତ ହେଇଥିଲେ ସୁଦ୍ଧା ଆମେ ତାଙ୍କ ପ୍ରତି ସମଧିକ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛେ। ତେଣୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳପତି ଡକ୍ଟର ଅତନୁ ପତି ମହୋଦୟଙ୍କୁ ମୁଁ ଆନ୍ତରିକତାର ସହିତ ସାଧୁବାଦ ଜ୍ଞାପନ କରୁଛି ଯେ ଏଭଳି ଏକ ମହାର୍ଘ ପର୍ବରେ ମତେ ସାମିଲ ହବାର ସୁଯୋଗ ଦେଇଛନ୍ତି। ବିଶେଷ କରି ଆଜି ଯିଏ ଅତିଥି ପରିଚୟ ପ୍ରଦାନ କରୁଥିଲେ ସମ୍ମାନନୀୟ ଡକ୍ଟର ସନ୍ତୋଷ ରଥ ମହୋଦୟ, ଏ ସଭାର ସଂଯୋଜକ ଶ୍ରୀଯୁକ୍ତ ଉମାଚରଣ ପତି ମହୋଦୟ, କୁଳ ସଚିବ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସିଂ ମହୋଦୟ ଏବଂ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ପୂର୍ବତନ କୁଳପତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରଥଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଜ୍ଞ ସୁଧୀ ଗଙ୍ଗାଧର ପ୍ରେମୀଙ୍କୁ ମୋର କୃତାଞ୍ଜଳି ପୁଟରେ ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣାମ ଏବଂ ଅଭିନନ୍ଦନ। ଗଙ୍ଗାଧରଙ୍କର ରଚନାରେ ତପସ୍ୱିନୀ ହେଉଛି ସର୍ବାଦୌ ଏବଂ ସର୍ବାଧିକ ପଠନୀୟ ମହାକାବ୍ୟ। ଆଉ ଆମେ ସମସ୍ତେ ଏକ ସ୍ୱରରେ ତାକୁ ସମର୍ଥନ କରେ ଯେ ଯଦି ଏଇ ଖଣ୍ଡିଏ ଗ୍ରନ୍ଥକୁ ମଧ୍ୟ ତାଙ୍କ ଜୀବଦ୍ଦଶାରେ ଗଙ୍ଗାଧର ରଚନା କରିଥାନ୍ତେ, ତାହେଲେ ବି ସମାନ ଭାବରେ ତାଙ୍କର ପ୍ରତିଷ୍ଠା ଥାନ୍ତା, ଏହା ଅତ୍ୟୁକ୍ତି ନୁହେଁ। କାହିଁକି ନା ତପସ୍ୱିନୀ ଭଳି ଏକ ଗ୍ରନ୍ଥ, ଯାହାର ସାମଗ୍ରିକ ଆକଳନ ଆଜି ପର୍ଯ୍ୟନ୍ତ ଯଥାର୍ଥ ଭାବରେ ହେଇନି ବୋଲି ମୋର ବିନମ୍ର ମତ। ଅନେକ ଅକୁହା ଏବଂ ଅନାଲୋଚିତ ତଥ୍ୟ, ତତ୍ତ୍ୱ ତା ଭିତରେ ଅନ୍ତର୍ନିହିତ ହେଇକି ରହିଛି। ଆମେ ଯେତିକି ତାକୁ ଶୁଣୁଛେ ବା ପଢୁଛେ, ସେତେ ସେତେ ନିତ୍ୟ ନୂତନ ଭାବରେ, ନିତ୍ୟ ନବାୟମାନ ଶୈଳୀରେ ସେ ଆହୁରି ବାହାରୁଛି ଏବଂ ସେ ତତ୍ତ୍ୱ ଗୁଡ଼ିକୁ ଅନୁଭବିଲା ବେଳେ ଅସୀମ ଆନନ୍ଦ ଅନୁଭୂତ ହେଉଛି। ଗଙ୍ଗାଧରଙ୍କର ଇଏ ତପସ୍ୱିନୀ ମହାକାବ୍ୟ କୌଣସି ଏକ ସମୃଦ୍ଧ ଚରିତ୍ର ବା ରାଜା ରାଜୁଡାଙ୍କର ଚରିତ୍ରକୁ ପ୍ରେକ୍ଷାପଟରେ ନେଇ ତାକୁ କୌଣସି ପ୍ରକାରରେ ପ୍ରତିଷ୍ଠା ଦବା ପାଇଁ ନୁହେଁ। କାହାକୁ ନେଇକି ଏ ଚରିତ୍ର ରଚିତ ନା ଜଣେ ନିର୍ବାସିତା ନାରୀଙ୍କୁ ନେଇକି, ନିର୍ବାସିତା ସୀତାଙ୍କୁ ନେଇକି। ଗଙ୍ଗାଧର ନିଜେ ତାଙ୍କ ରଚନାରେ ପରିଷ୍କାର ପ୍ରଥମରୁ କହିଦେଇଛନ୍ତି, ବାଲ୍ମୀକ ଆଶ୍ରମକୁ ଧାଇଁଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କୁ ଦର୍ଶନ। ବାଲ୍ମୀକି ଆଶ୍ରମକୁ ମୋ ମନ ଦୌଡୁଛି, ମୁଁ ତାକୁ ଅଟକେଇ ପାରୁନି। କଣ ଦେଖିବା ପାଇଁ ଦୌଡୁଛି ନା ନିର୍ବାସିତା ସୀତାଙ୍କୁ ଦର୍ଶନ। ସେଇ ଯୋଉ ସୀତା, ଯିଏ ରାଜରାଣୀ ହେଇକି ଥିଲା ବେଳେ ନୁହେଁ, ଯିଏ ରାମଙ୍କର ସହଧର୍ମିଣୀ ଭାବରେ ଅଯୋଧ୍ୟାର ରାଜପଦକୁ ମଣ୍ଡିତ କଲା ବେଳେ ନୁହେଁ, ବରଂ ଯେତେବେଳେ ସେ ନିଃସଙ୍ଗିନୀ ହେଇଛନ୍ତି, ଯେତେବେଳେ ସେ ଏକାକିନୀ ହେଇଛନ୍ତି, ଯେତେବେଳେ ସେ ନିର୍ବାସିତା ହେଇଛନ୍ତି, ସେତିକି ବେଳେ ତାଙ୍କରି ଦର୍ଶନ ପାଇଁ ମୁଁ ଅତ୍ୟଧିକ ଉଚ୍ଚାଟିତ ହେଇ ମୋର ମନକୁ ଆଉ ନିୟନ୍ତ୍ରିତ କରିପାରୁନି। ସେ ଦୌଡ଼ି ଯାଉଛି ସେଇ ବାଲ୍ମୀକି ଆଶ୍ରମକୁ। ଆଉ କଣ ଦେଖିବା ପାଇଁ ନା କେମନ୍ତେ ସେ କଲେ ଜୀର୍ଣ୍ଣ ହୃଦୟ ବନ, କେମନ୍ତେ ବା କାହା, କେମନ୍ତେ ବା କେଉଁ ପରି କରିଲେ ଯାପନ। କେମିତି ଦିନ ଯାପନ କଲେ, କେମିତି ତାଙ୍କ ଜୀର୍ଣ୍ଣ ହୃଦୟକୁ ସିଇଲେ, ସିଲେଇ କଲେ, ଏଭଳି ବିରହର ନିଗୁଢ ବା ପୀଡା ଭିତରେ ସେ ନିଜ ଜୀବନକୁ କେମିତି ଆଉ ଥରେ ସିଲେଇ କରିପାରିଲେ। ଯୋଉଠି ହୃଦୟଟା ଫାଟି ଯାଇଛି ବିରହର ବେଦନାରେ, ତାକୁ ଆଉ ଥରେ କେମିତି ସେ ସିଲେଇ କରି ନିଜ ଜୀବନକୁ ଆହୁରି ଶକ୍ତିମାନ କରିଛନ୍ତି, ତାକୁ ହିଁ ଦେଖିବା ପାଇଁ ମୁଁ ଦୌଡ଼ି ଯାଉଛି ବାଲ୍ମୀକି ଆଶ୍ରମ। ଆଉ ଏଇ ଦୌଡ଼ିବା ଭିତରେ ଗଙ୍ଗାଧରଙ୍କ ଦୃଷ୍ଟି ପ୍ରକୃତି ସହିତ ଏତେ ଅନ୍ତରଙ୍ଗ ଭାବରେ ଜଡ଼ିତ ହେଇଯାଇଛି, ଯାହାକୁ ଭୁଲି ହବନି କି ମୋଟେ ଏଡେଇ ଦେଇ ହବନି। ଆମେ ତାଙ୍କୁ ପ୍ରକୃତି କବି କହିଲା ବେଳେ ଏଇ କଥାଟିକି ନିଶ୍ଚିତ ଭାବରେ ମନରେ ରଖିବା। ଯେତେବେଳେ ଗଙ୍ଗାଧରଙ୍କର ସୀତା ଯାଉଛନ୍ତି, ତାଙ୍କର ପ୍ରଥମ ପ୍ରସ୍ଥାନର ପ୍ରଥମ ସ୍ଥଳଟି ହଉଛି ଭାଗୀରଥୀ ଗଙ୍ଗା। କହିଲେ, ସୀତାଙ୍କର କଣ ସ୍ଥିତି ଅଛି? କହିଲେ, ସେହି କୂଳେ ବୈଦେହୀ ଗାଢ ମନ ଦୁଃଖେ ଉଭା ହୋଇ ଚାହିଁଥିଲେ ପୂର୍ବାଭିମୁଖେ, ଅବିରତ ଝରି ତାଙ୍କ ନେତ୍ର ନୀର ଝର, ଅବିରଳ ପଡୁଥିଲା ବକ୍ଷର ଉପର। ଭୋ ଭୋ କାନ୍ଦୁଛନ୍ତି, ଅବିରତ ନେତ୍ରରୁ ଅଜସ୍ର ବାରିଧାରା ପତିତ ହଉଛି। ଗଙ୍ଗାରେ ଯେତିକି ପାଣି, ମା ସୀତାଙ୍କର ଆଖିରୁ ତାଠାରୁ ଅଧିକା ପାଣି ନିର୍ଗତ ହଉଛି। ଏତେ ଅଶ୍ରୁସ୍ନାତା ହେଇଛନ୍ତି ମା। ଏବଂ ସେଇ ଭାଗୀରଥିକି ଯେତେବେଳେ ଚାହିଁ ଦଉଛନ୍ତି, ପ୍ରକୃତି କେମିତି ଜୀବନ୍ୟାସ ପାଇଛି, ସ୍ୱଭାବ କବିଙ୍କ ରଚନାରେ ଆପଣମାନେ ଦୃଷ୍ଟି ଦିଅନ୍ତୁ। କହିଲେ, ଯେତେବେଳେ ସେ ଭାଗୀରଥ ଭାଗୀରଥୀ କି ଚାହିଁ ଦଉଛନ୍ତି, କହିଲେ ଦେଖି ଭାଗୀରଥୀ ପ୍ରତି ଦୃଷ୍ଟି ଦେଲା ବେଳେ ଚାହିଁଲେ ଭାଗୀରଥୀ କୋଳେ ବସିଛନ୍ତି ରଘୁନାଥ। ଭାଗୀରଥୀଙ୍କର ସେଇ ଯୋଉ ଦିବ୍ୟ ଚେତନା ତାଙ୍କୁ ବୁଝେଇ ଦଉଛି ଯେ ଗଙ୍ଗାଙ୍କୁ କିଏ ଆଣିଥିଲେ ଧରାପୃଷ୍ଠକୁ। ଗଙ୍ଗାଙ୍କୁ ଆଣିଥିଲେ ସୂର୍ଯ୍ୟବଂଶର ଦାୟାଦ ଭଗୀରଥ। କହିଲେ, ଯୋଉ ଗଙ୍ଗାଙ୍କୁ ଭଗୀରଥ ଆଣିଥିଲେ, ସୂର୍ଯ୍ୟବଂଶର ଦାୟାଦ, ସେଇ ଗଙ୍ଗା ଯେତେବେଳେ ଦୃଷ୍ଟିରେ ପଡୁଛନ୍ତି ବୈଦେହୀଙ୍କର, ସେ ବିଚାର କରୁଛନ୍ତି, ଯୋଉଠି ଗଙ୍ଗାଙ୍କ ପାଇଁ ଏଭଳି ମର୍ଯ୍ୟାଦା, ଗଙ୍ଗାଙ୍କୁ ଆଣିବାରେ ଯୋଉ ବଂଶର ଭୂମିକା ଥିଲା, ଆଜି ମୋ କ୍ଷେତ୍ରରେ ବିସର୍ଜନରେ ସେଇ ଭୂମିକା ରହିଛି। ଜଣକୁ ସର୍ଜନା କରିବା ବା ଆଣିବାରେ ଯୋଉ ଗଙ୍ଗା, ଯୋଉ ବଂଶର ଭୂମିକା ଥିଲା, ଆଜି ବୈଦେହୀ ବିସର୍ଜିତା ପୁଣି ସେଇ ବଂଶର ଭୂମିକାରେ। କିନ୍ତୁ କାହାକୁ ଦୋଷାରୋପ ନାହିଁ। କାହିଁକି ନା ପ୍ରଥମରୁ ମା ସୀତା କହିସାରିଛନ୍ତି ଯେ ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ଆପଣ ସୀତାଙ୍କର କଥାକୁ ନେଇ କୌଣସି ପ୍ରକାରରେ ଆରୋପିତ କରିପାରିବେନି ରଘୁବଂଶକୁ। କିନ୍ତୁ ସୀତାଙ୍କର ଏଇ ବାକ୍ୟ ଆମକୁ ସୂଚେଇ ଦଉଛି ଯେ ଚାଲିଛନ୍ତି ଭଗୀରଥ ପଛେ ରଘୁପତି। ଭଗୀରଥଙ୍କ ପଛେ ପଛେ ରଘୁପତି ଅର୍ଥାତ ରାମଚନ୍ଦ୍ର ଚାଲିବାର ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି ମା ସୀତା ଯେ ଯୋଉ ବଂଶ ଗଙ୍ଗାଙ୍କୁ ଅବତରିତ କରିଥିଲା, ସେଇ ବଂଶ ମୋ ପ୍ରତି ଏ ବିସର୍ଜନର ନ୍ୟାୟ କଲା ସିନା, କିନ୍ତୁ ସେଥିରେ ରାମଙ୍କର ବା ଦୋଷ କଣ? ରାଜା ହେଲା ବେଳେ ଜଣେ ସେଇଭଳି ରାଜା ହବ ଯିଏ ପ୍ରକୃତି କି ଅନୁଭବୀ ଥିବ। କାହିଁକି ନା ଆପଣମାନେ ସମସ୍ତେ ମେଘକୁ ଦେଖିଛନ୍ତି। ମେଘ ଯେତେବେଳେ ବର୍ଷା କରେ, ବର୍ତ୍ତମାନ ସମୟରେ ତ ଆମର ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଇଛି, ବଜ୍ରପାତ। ଆଉ ମେଘ ସହିତ ବଜ୍ର ଏବଂ ବିଜୁଳି ଇଏ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ଜଡିତ ହେଇକି ଥାନ୍ତି। ମେଘ ହବାର ସୂଚନା ଏଇ ବଜ୍ରପାତ ଆଉ ବିଜୁଳି ଆମକୁ ଦେଇଥାନ୍ତି। ଗଙ୍ଗାଧରଙ୍କ ଦୃଷ୍ଟିରେ ଏବଂ ସୀତାଙ୍କର ଚିନ୍ତନରେ ସେଇ ହଉଛି ପ୍ରକୃତରେ ରାଜା, ଯିଏ ମେଘର ଗୁଣକୁ ନିଜ ପାଖରେ ସ୍ଥାନିତ କରିଥାଏ। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ସୁଖ ତ୍ୟାଗ କରିକି ଯୋଉ ରାଜା ପ୍ରଜାନୁରଞ୍ଜନ କରେ, ସେଇ ହଉଛି ପ୍ରକୃତରେ ରାଜା। ଆଉ କାହା ଭଳିଆ ସେ ରାଜା ହବ ନା ସିଏ ଘନ ଭଳି, ମେଘ ଭଳି। ମେଘ କଣ କରେ ନା ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷଇ ପରଜା, ତେବେ ତ ପରମାରାଧ୍ୟ। ଘନ ଯେମିତି ନିଜ ଦେହରେ ବିଜୁଳିର ଅଗ୍ନିକୁ ଜଳେଇ ରଖି ନିଜେ ତା ଦେହରେ ଜଳୁଥିଲେ ସୁଦ୍ଧା ସଂସାରକୁ ବାରିଦାନ କରି ଶୀତଳ କରନ୍ତି, ସେମିତି ରାଜା ନିଜ ସୁଖ ତ୍ୟାଗ ଜନିତ ଅଗ୍ନିରେ ଯେତେ ଜଳିଲେ ସୁଦ୍ଧା ଯଦି ପ୍ରଜାନୁରଞ୍ଜକ ନ ହେଇ ପାରିଲା, ତାହେଲେ ସେଇଟା ରାଜା ନୁହେଁ। କଣ କହିବେ ଲୋକ ତାକୁ? ବୋଲିବେ ସଂସାର ରାମ କୁଳାଙ୍ଗାର। ରାମଙ୍କୁ କୁଳାଙ୍ଗାର ବୋଲି କହିକି ସଂସାର ନିନ୍ଦା କରିବ। କହିଲେ, ବୋଲିବେ ସଂସାର ରାମ କୁଳାଙ୍ଗାର, ଜନ୍ମ ହୋଇ ରଘୁବଂଶେ, ବିଚାର କୃପଣ ହୋଇ ରାଜପଣ, ତ୍ୟାଗ କଲା ବଧୁ ବସେ। ବଧୁ ବସରେ ବିଚାର କୃପଣ ହେଇକି ରାଜପଣ ତ୍ୟାଗ କଲା ବୋଲି ମୋ ପ୍ରଭୁଙ୍କ ପାଖରେ ଆରୋପ ଲାଗିଯିବନି? ତେଣୁ ଯୋଉ ଭଗୀରଥଙ୍କର ସେ ଅନୁସରଣ କରୁଛନ୍ତି, ସେ ଭଗୀରଥଙ୍କର ଅନୁସାରୀ ମୋର ପ୍ରଭୁ ବାସ୍ତବରେ ଗଙ୍ଗା, ବାସ୍ତବରେ ମେଘର ଚିତ୍ରକୁ ନିଜ ହୃଦୟରେ ଧାରଣ କରିଛନ୍ତି ଏବଂ ଗଙ୍ଗାଙ୍କର ସେ ଯୋଉ ଧରାବତରଣରେ ଗଙ୍ଗାଙ୍କୁ ନ୍ୟାୟ ଦବାରେ ଭଗୀରଥ ଯେମିତି ଭୂମିକା ନେଇଥିଲେ, ଗଙ୍ଗା ବିଷ୍ଣୁଙ୍କର ନଖ କୋଣରେ ଆବଦ୍ଧ ହେଇକି ଥିଲେ, ବ୍ରହ୍ମାଙ୍କର କମଣ୍ଡଳୁରେ ଆବଦ୍ଧ ହେଇକି ଥିଲେ, ଶିବଙ୍କର ଜଟା ଭିତରେ ଆବଦ୍ଧ ହେଇକି ଥିଲେ, ତାଙ୍କୁ ଜନସମୁଦାୟର ହିତ ପାଇଁ ନ୍ୟାୟ ପ୍ରଦାନ କରି ଭଗୀରଥ ଯେମିତି ଧରାବତରଣ କରେଇଲେ, ଯଦି ଆଜି ଜାନକୀ ପ୍ରତିଷ୍ଠା ପାଏ, ଯଦି ଆଜି ସୀତା ପ୍ରତିଷ୍ଠା ପାଏ, ତାହେଲେ କେବଳ ମୋ ପ୍ରଭୁ ରାମଙ୍କ ପାଇଁ। ରାମଙ୍କର ଏଇ ନ୍ୟାୟ ହିଁ ମତେ ସର୍ବାଦୁ ପ୍ରତିଷ୍ଠା ଦେଇଛି, ନା କି ନିନ୍ଦା ଦେଇଛି। ଇଏ ହଉଛି ମା ସୀତାଙ୍କର ବିଚାର। ଆଉ ଆପଣ ମାନେ ଆଉ ଗୋଟିଏ ଦୃଷ୍ଟିକି ଦେଖନ୍ତୁ। ମାଙ୍କର ଦ୍ୱିତୀୟ ଦୃଷ୍ଟି ପଡିଛି କାହା ଉପରେ? ନା ଶ୍ୟାମ ଦୁର୍ବା ଚାହିଁ ସୀତା ହେଲେ ସଂକୁଚିତ, ପାଷାଣକୁ ଯିବା ପାଇଁ ବଳାଇଲେ ଚିତ୍ତ। ସେଇ ବନଭୂମି ଭିତରେ, ସେଇ ଭାଗୀରଥୀ ନଦୀ କୂଳରେ ଯେତେବେଳେ ସେ ଦେଖୁଛନ୍ତି ଶ୍ୟାମଳ ଦୁର୍ବାଦଳ, ସେ ଶ୍ୟାମଳ ଦୁର୍ବାଦଳକୁ ଦେଖିଦେଲା ପରେ ତାଙ୍କ ଭିତରେ ସଂକୋଚ ଭାବ ଆସୁଛି, ଲଜ୍ଜା ଭାବ ଆସୁଛି। କାହିଁକି ଲଜ୍ଜା ଭାବ ଆସୁଛି? ଏଇ ହଉଛି ଗଙ୍ଗାଧରଙ୍କର ସାହିତ୍ୟରେ ଅନ୍ତଃ ପ୍ରକୃତି ଏବଂ ବହି ପ୍ରକୃତିର ଯୋଉ ମଧୁର ସମନ୍ୱୟ କେମିତି ହେଇଛି, ତାହା ସୂକ୍ଷ୍ମ ଅତି ସୂକ୍ଷ୍ମ ଦୃଷ୍ଟିରେ ଯଦି ଆମେ ନିରୀକ୍ଷଣ ନ କରିବା, ତାହେଲେ ତାହା ଆଢୁଆଳରେ ରହିଯିବ। ମା ସୀତା କାହିଁକି ସଂକୁଚିତା ହଉଛନ୍ତି ନା ଦୁର୍ବାଦଳ, ଆପଣମାନେ ଦୁର୍ବାଦଳର ଯଦି ଜୀବନ ଦର୍ଶନକୁ ଦେଖିବେ, ଦୁର୍ବାଦଳ ବହୁ ବାଧା ବିପତ୍ତିରେ ଥାଏ। କେମିତିଆ ବାଧା ବିପତ୍ତିରେ ନା ସଞ୍ଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା, ଦାବା ନଳୀନ ନନୁଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ। କହିଲେ ହଳଧରେଣ ପଦାଭିଘାତೈ, ଆକର୍ଷଣେନ ହଳଧରେଣ ପଦାଭିଘାତೈ ସଞ୍ଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା, ଦାବା ନଳେନ ନନୁଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦ। କହିଲେ ଆପଣ ମାନେ ଦୁବ ଘାସକୁ ଦେଖିଥିବେ, ଖରା ଦିନେ ଯେତେବେଳେ ବର୍ଷା ହେଇଥିବ ଦୁବ ଘାସ ପୁରା ପରିପୂର୍ଣ୍ଣ ହେଇଥିବ। ପୁଣି ଯେତେବେଳେ ଖରା ହେଇଯିବ, ଯେତେବେଳେ ଖରା ହେଇଯିବ, ସେତେବେଳେ ଦୁବ ଘାସ ଗୁଡାକ ପୋଡିଯିବ। ଆଉ ଯେମିତି ଆମେ ଅକ୍ଷୟ ତୃତୀୟା ପାଖେଇ ଆସେ, ଆମେ ଅକ୍ଷି ମୁଠି ଅନୁକୂଳ କରିବା ପାଇଁ, ଭୂମିକି ଓଡ କରିବା ପାଇଁ ଯେତେବେଳେ ଯାଏ, କଣ ହୁଏ ନା ଯିଏ ହଳଧର, ଯିଏ କୃଷକ, ସିଏ ତାର ଯେତେବେଳେ ହଳ ଚଳେଇକି ବଳଦ ମାନଙ୍କୁ ନେଇକି ସେ ଜମିରେ ବୁଲେ, ବଳଦ ମାନଙ୍କର ପାଦାଘାତ ସହିକି, ହଳର ଆକର୍ଷଣ ସହିକି ସେ ଦୁର୍ବା ପୁରା ନଷ୍ଟ ହେଇଯାଏ, ଜମିରୁ ପୁରା ଦୁବ ନିଶ୍ଚିହ୍ନ ହେଇଯାଏ। କିନ୍ତୁ ଦୁବ ଭିତରେ ଥିବା ଆତ୍ମବିଶ୍ୱାସ, ଦୁବ ଭିତରେ ଥିବା ତାର ଯୋଉ ବୌଦ୍ଧିକ ସତ୍ତା ଏବଂ ଦୁବ ଭିତରେ ଥିବା ଜୀବାର ଅଦମ୍ୟ ଉତ୍ସାହ, ସେ ମୋଟେ ମ୍ଳାନ ହୁଏ ନାହିଁ। ଏବଂ ତାର ଯୋଉ ନିର୍ଦ୍ଦିଷ୍ଟ ସତ୍ୱ, ଦୁବର ଯୋଉ ନିର୍ଦ୍ଦିଷ୍ଟ ସତ୍ୱ, ସେ ଅକ୍ଷୁଣ୍ଣ ହେଇକି ଥାଏ। କେତେବେଳେ ସେ ପୁଣି ଉଠେ ନା ଖରା ଦିନେ ଯୋଉ ଦୁବ ନଷ୍ଟ ଭ୍ରଷ୍ଟ ହେଇଯାଇଥାଏ, ସଞ୍ଜାୟତି ପୁନରସୌ ଜଳଦ ପ୍ରସାଦାତ, ମେଘ ଟିକିଏ ବର୍ଷା କରିଦେଲା ମାତ୍ରେ ପୁଣି କଣ ଛନଛନ ହେଇ ସେଇ ଦୁବ ଘାସ ପୁଣି ସେଇ ଯୋଉ ସ୍ଥଳରେ ଆମେ ତାକୁ ଫୋପାଡି ଥିବା, ଯୋଉ ସ୍ଥଳରୁ ତାକୁ ବିଦୀର୍ଣ୍ଣ କରିଥିବା, ସେ ପୁଣି ସେଠି ସମ୍ପୂର୍ଣ୍ଣ ଭାବରେ ମାଡିଯାଏ। କଣ ଶିଖଉଛି ଦୁବ ଘାସ ନା ଜୀବନରେ ବାଧା ଆସିବ, ବିପତ୍ତି ଆସିବ, ଅନେକ ଅସମଞ୍ଜସ ସ୍ଥିତି ତିଆରି ହବ, କିନ୍ତୁ ସେଇ ହଉଛି ପ୍ରକୃତରେ ବ୍ୟକ୍ତି ଯିଏ ନିଜର ଚରିତ୍ର, ଚିତ୍ର ଏବଂ ସତ୍ତାକୁ କେବେ ହେଲେ ହାରିଯାଏ ନାହିଁ, କେତେବେଳେ ହେଲେ ନିଜ ଠାରୁ ଦୂରେଇ ଦିଏ ନାହିଁ, କେତେବେଳେ ହେଲେ ନିଜର ନୟବଦ୍ଧ ପନ୍ଥାରୁ ତିଳେ ହେଲେ ବିଚ୍ୟୁତ ହୁଏ ନାହିଁ। ସୀତା କାହିଁକି ଏଠି ସଂକୁଚିତା ହଉଛନ୍ତି? କହିଲେ ମୋ ହୃଦୟରେ ମଧ୍ୟ ମୋ ପ୍ରଭୁ ଅଛନ୍ତି, କିନ୍ତୁ ତୁମ ଭଳି ଯୋଉ ଶ୍ୟାମଳ ବର୍ଣ୍ଣ, ଯେତେ ବାଧା ଆସିଲା ପରେ ବି ତୁମେ ଶ୍ୟାମଳ ବର୍ଣ୍ଣକୁ ପରିହାର କରିନ। ତୁମ ଭିତରେ ଥିବା ଯୋଉ ଶ୍ୟାମଳ ବର୍ଣ୍ଣ, ସେ ସେମିତି ଅକ୍ଷୁଣ୍ଣ ହେଇକି ରହିଛି। କହିଲେ ତୁମ୍ଭ କାନ୍ତି ଧରିଛନ୍ତି ଏହି ଦୁର୍ବା ଚୟ, ତାଙ୍କୁ ଛାଡି ବନେ ଅବା କାହାକୁ ଆଶ୍ରୟ। ମୁଁ ଏଇ ଦୁବ ମାନଙ୍କୁ ଛାଡି ମୁଁ ଆଉ ବନରେ କାହାର ଆଶ୍ରୟ ନେବି? ଆଜି ସୀତାଙ୍କ ଠାରୁ ରାମ ରଙ୍ଗ ଉଡି ଯାଇଛି। ରାମ ହୃଦୟରେ ଅଛନ୍ତି ସତ, କିନ୍ତୁ ମୋ ପାଖରେ ପ୍ରତ୍ୟକ୍ଷରେ ନଥିବାରୁ ସୀତା ଠାରୁ ଯୋଉ ରାମ ରଙ୍ଗ ହଟି ଯାଇଛି, ସେଇ ରାମ ରଙ୍ଗ ଏଇ ଶ୍ୟାମଳ ଦୁର୍ବା ମାନଙ୍କ ଶରୀରରେ ଥିବାରୁ ସୀତା ତାଙ୍କୁ ଦେଖି ନିଜେ ନିଜେ ସଂକୁଚିତା ହଉଛନ୍ତି। ଆଉ କଣ ମୁଁ ଦୁବ ଭଳି ବାଟ ଚାଲି ପାରିବିନି? ମୁଁ କଣ ଦୁବର ଯୋଉ ନିଷ୍ଠା, ଯୋଉ ପରାକାଷ୍ଠା, ସେ ଦୁବ ମଧ୍ୟ ମୋ ଠାରୁ ଆଗକୁ ବଢିଗଲା, ମୁଁ ତା ପାଖରେ ପରାଜିତ ହେଇଗଲି। ସୀତା ଦିଥର ରାମାୟଣ ଭିତରେ ଦି ଜଣଙ୍କୁ ସେ ନିଜ ଠାରୁ ଉଚ୍ଚରେ ସ୍ଥାନ ଦେଇଛନ୍ତି। ଗୋଟିଏ ହେଲା, ପ୍ରଥମ ହେଲା ମୁଦ୍ରା, ମୁଦ୍ରିକା, ଯୋଉ ମୁଦ୍ରିକାକୁ ଭଗବାନ ରାମ ସୀତାଙ୍କ ପାଇଁ ପଠେଇଛନ୍ତି, ଯୋଉ ଚୂଡ଼ାମଣି ଦେଇଛନ୍ତି, ଏପଟେ ମୁଦ୍ରିକା ଦେଇଛନ୍ତି ଭଗବାନ ରାମ। ସେଇ ଯୋଉ ମୁଦ୍ରିକା, ସେଇ ମୁଦ୍ରିକାଟି ମା ସୀତାଙ୍କ ଦୃଷ୍ଟିରେ ଯେତେବେଳେ ପଡିଥିଲା, କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ ତାର ବର୍ଣ୍ଣନା କରିଛନ୍ତି। ସେ ମୁଦ୍ରିକାକୁ ଦେଖିକି ସୀତା ସେଇଆ କହିଥିଲେ, ମୁଦ୍ରେଞ୍ଜସା ଭବତୀ ମେ ଭବତୀ ସପତ୍ନୀ। କହିଲେ ସେଇ ହେ ମୁଦ୍ରେ, ମୁଁ ତ ରାମଙ୍କ ସହିତ ଚାଲି ପାରିଲିନି, ତାଙ୍କ ହାତ ମୁଁ ଧରିଥିଲି, ତୁ ବି ଧରିଥିଲୁ। ମୁଦ୍ରା ରାମଙ୍କର ହାତ ଧରିଥିଲା, ମୁଦା ମୁଦି ଏବଂ ସୀତା ବି ହାତ ଧରିଥିଲେ। ସୀତା ଆଗ ବିଚ୍ୟୁତ ହେଇଗଲେ, ମୁଦି ପଛରେ ବିଚ୍ୟୁତ ହେଲା। ତୁ ଟିକେ ରହିପାରିଲୁ ନାହିଁ, ତୁ ତ ସେଇ ଆଙ୍ଗୁଠିରେ ଥିଲୁ, ସେଇ ହାତରେ ଥିଲୁ। ତେଣୁ କହିବାର ଉଦ୍ଦେଶ୍ୟ ସୁଧୀବୃନ୍ଦ, ରାମଙ୍କୁ ଯିଏ ନିଜର ଅନ୍ତଃକରଣ ଏବଂ ବହି ଭାଗରେ, ଅର୍ଥାତ୍ ଆଚରଣ ଉଚ୍ଚାରଣ ଉଭୟରେ, ରୂପ ଏବଂ ସ୍ୱରୂପ ଉଭୟରେ ଯିଏ ରାମମୟ ହେଇପାରେ, ସିଏ ମୋ ଠାରୁ ଅଧିକ ଉଚ୍ଚରେ। ଯୋଉଥିପାଇଁ ଦୁର୍ବାଦଳ ହେଲେ ମଧ୍ୟ, ସବୁଠାରୁ କ୍ଷୁଦ୍ରତମ ସୃଷ୍ଟି ହେଲେ ମଧ୍ୟ, ମା ସୀତା ଦୁର୍ବାଦଳ ପ୍ରତି ଯେଉଁ ସଂକୋଚ ଭାବ ବ୍ୟକ୍ତ କରିଛନ୍ତି, ଅର୍ଥାତ୍ ଦୁର୍ବାଦଳକୁ ତାଙ୍କଠାରୁ ଅଧିକ ପ୍ରତିଷ୍ଠା ଦେଇ ରାମମୟ ହବା ପାଇଁ ନିଜ ଭିତରେ ଆଉ ଥରେ ପ୍ରତିଜ୍ଞାକୁ ବଳବତୀ କରିଛନ୍ତି। କହିଲେ ଯାହା ବି ହଉ, କଷ୍ଟ ଆସିଛି ସତ, କିନ୍ତୁ ମୁଁ ଆଉ ଥରେ ରାମମୟ ହେବି। ରାମ ହିଁ ମୋର ଏକମାତ୍ର ଆଶ୍ରୟ। ଯୋଉଠି ରାମ ନାହାନ୍ତି, ତାଙ୍କ ରଙ୍ଗକୁ ଧାରଣ କରିଥିବା ଏଇ ଦୁବମାନେ ତ ମୋର ଆଶ୍ରୟ। ପୁଣି ତାଙ୍କର ଦୃଷ୍ଟି ପଡୁଛି ପାଷାଣ ଉପରେ। କହିଲେ ପାଷାଣକୁ ଦେଖିକି ମା ସୀତାଙ୍କର ମନେ ପଡିଯାଉଛି। କହିଲେ ପାଷାଣେ ଫଳି ତ ହୁଏ ତୁମ୍ଭନୁଗ୍ରହ, ମୋତେ ଲଭି କାହିଁକି ସେ ଲଭିବେନି ଗ୍ରହ। କହିଲେ ପଥର ଉପରକୁ ଯେତେବେଳେ ଦୃଷ୍ଟି ପଡି ଯାଉଛି, କହିଲେ ଆହା, ପଥର ବି ମୋ ଠାରୁ ଭାଗ୍ୟବାନ। ଯେମିତି ଦୁବମାନେ ମୋ ଠାରୁ ଭାଗ୍ୟବାନ, ଶ୍ୟାମ ରଙ୍ଗକୁ ଧାରଣ କରି ଶ୍ୟାମମୟ ହେଇଯାଇଛନ୍ତି, ରାମମୟ ହେଇଯାଇଛନ୍ତି, ଇଏ ପଥର ବି ମୋ ଠାରୁ ଭାଗ୍ୟବାନ। କହିଲେ କାହିଁକି ପଥର ଭାଗ୍ୟବାନ? ନା, ଏଇ ପଥରରେ ପୁରା ପ୍ରଭୁଙ୍କର ପଦ ପଦ ପଡିଥିଲା, ପଦ ରେଣୁ ପାତ ହେଇଥିଲା। ଏଇ ପଥରରେ ଧୂରି ଧରତ ନିଜ ଶୀଷ ଗଜ, କହ ରହି ମନ କେହି କାଜ, ଯୋ ଯୋ ଧୂରି ମୁନି ପତ୍ନୀ ତରେ, ସୋ ଢୁଣ୍ଡତ ଗଜରାଜ। କହିଲେ ଏଇ ଯୋଉ ଧୂଳି ପଡିକି, ଯୋଉ ପାଦରୁ ଧୂଳି ପଡି ପଥର ନାରୀ ହେଇଯାଇଥିଲା, ଆଜି ମୁଁ ନାରୀ ହେଇକି ସୁଦ୍ଧା ପଥର ପାଲଟି ଯାଇଛି। ଯୋଉଠି ପଥର ନାରୀ ହେଇଯାଏ ଯାହାଙ୍କର ଚରଣ ସ୍ପର୍ଶ ପାଇଲେ, ଏ ପଥର ମହାପ୍ରଭୁଙ୍କର ଚରଣ ସ୍ପର୍ଶ ପାଇଛି। କିନ୍ତୁ ପଥରଟେ ପଛେକେ ଜୀବନରେ ଚରଣ ସ୍ପର୍ଶ ପାଇଲା, କିନ୍ତୁ ଏ ଅଭାଗିନୀ ସୀତା ପ୍ରଭୁଙ୍କର ପଦ ସେବା କରିବା ପାଇଁ ସୁଯୋଗ ପାଇପାରିଲା ନାହିଁ। ଅଭାଗିନୀ ସୀତାର ଭାଗ୍ୟରେ ପ୍ରଭୁ ପଦ ସେବା ବିନା ବିଶ୍ୱ ତାକୁ ପିତା, ଯୋଉ ଘୋଷଣା ମୁଁ କରିଥିଲି, ନୁହଁଇ ଯା ପ୍ରଭୁ ପଦ ଅର୍ଚ୍ଚନାର ଯୋଗ୍ୟ, କେବେ କିତା ହୋଇପାରେ ଛାରଦାସୀ ଭୋଗ୍ୟ, ସେ ସୁଖ ବଞ୍ଚିତା ହେଲେ ନ ବଞ୍ଚିବ ସୀତା, ପ୍ରଭୁ ପଦ ସେବା ବିନା ବିଶ୍ୱତାକୁ ପିତା। ପ୍ରଭୁ ପାଦ ସେବା ବିନା ବିଶ୍ୱ ଯାହା ପାଇଁ ପିତା, ଆଜି ସେଇ ସୀତା ନିର୍ବାସିତା ହେଇ ପ୍ରଭୁ ପାଦ ସେବାରୁ ବଞ୍ଚିତା ହେଇଯାଇଛି। ହେ ପଥର ବୃନ୍ଦ, ତମେ ଯୋଉ ପ୍ରଭୁଙ୍କର ପଦ ସ୍ପର୍ଶ କରିବାର ସୌଭାଗ୍ୟ ପାଇଥିଲ, ଯୋଉ ପଥର ପ୍ରଭୁଙ୍କର ପଦ ସ୍ପର୍ଶର ସୌଭାଗ୍ୟ ପାଇ ନାରୀତ୍ୱ ପ୍ରାପ୍ତ ହବାର ଦିବ୍ୟ ଆଭାର ବିକ ପ୍ରକଟିତ ହେଇଥିଲେ, ଆଜି ସୀତା ସେଇ ପଥରକୁ ଦେଖି କହୁଛନ୍ତି, କହିଲେ ପାଷାଣେ ଫଳିତ ହୁଏ ତବ ଅନୁଗ୍ରହ। ପ୍ରଭୁ, ଯୋଡ଼ିଏ ଜିନିଷ ଜୀବନରେ, ଗୋଟିଏ ହଉଛି ଅନୁଗ୍ରହ, ଗୋଟିଏ ହଉଛି ନିଗ୍ରହ। ଅନୁଗ୍ରହ ହଉଛି ଯାହା ପ୍ରତି କୃପା କରାଯାଏ, ଆଉ ନିଗ୍ରହ ଯାହାକୁ ଦଣ୍ଡିତ କରାଯାଏ। ଅନୁଗ୍ରହ ପାଇଛନ୍ତି ପଥର, ନିଗ୍ରହ ପାଇଛି ମୁଁ ଅଭାଗିନୀ। କଣ ପାଇଁ ଅଭାଗିନୀ ମୁଁ? ନା, ସ୍ୱାମୀ ସେବା, ସ୍ୱାମୀ ପଦ ସେବା ସୁଖ ମଣି ମୁଁ ଶ୍ୱାସ, ଆଶ୍ରମ ଦର୍ଶନ ସୁଖ କଲିଅଭିଳାଷ, ସେହି ସୁଖ ଶ୍ରୀ ଛାମୁରୁ, ସେହି ପାପ ଶ୍ରୀ ଛାମୁରୁ କରାଇ ଅନ୍ତର, ବୋଲୁଛି ବୋଲୁଛି ପାପିନୀ ଯାହା ଇଚ୍ଛା ତାହା କର। କହିଲେ ସେଇ ପଦ ସେବା ସୁଖ ଦୀର୍ଘ 14 ବର୍ଷ ବନବାସରେ ଥିଲା ବେଳେ ମଧ୍ୟ ମୁଁ ପୁରାପୁରି କରିପାରିଲି ନାହିଁ। ଏବଂ ସେଇ ପଦ ସେବା ସୁଖ ଯେତେବେଳେ ମୋ ଭାଗ୍ୟରେ ଜୁଟିଲା, ଅଯୋଧ୍ୟାର ରାଜା ରାଣୀ ରାଜରାଣୀ ହେଇ ମୁଁ ଯେତେବେଳେ ବସିଲି, ମୁଁ ଭାବିଲି ପ୍ରଭୁଙ୍କର ପଦ ସେବା ସୁଖ ଠାରୁ ଆଶ୍ରମ ଦର୍ଶନ କରିବାର ସୁଖ ଅଧିକ ବୋଲି। ସେଇ ପାପ ପାଇଁ ମୁଁ ଆଜି ନିର୍ବାସିତ ହେଇଯାଇଛି, ପ୍ରଭୁ ପଦ ସେବାରୁ ବିଚ୍ୟୁତ ହେଇଯାଇଛି। କିନ୍ତୁ ହେ ପାଷାଣ ମାନେ, ତମେ ପ୍ରଭୁଙ୍କର ପଦ ସ୍ପର୍ଶ ପାଇଥିବାରୁ ତୁମେ ମୋ ଠାରୁ ଅଧିକ ଭାଗ୍ୟବାନ। ତେଣୁ ତମେ ଅନୁଗ୍ରହ ପାଇଛ, ମୁଁ ନିଗ୍ରହ ପାଇଛି। ତେଣୁ ମୋ ପାଖରେ ସଙ୍କୋଚ ଭାବ ଆସିବା ସ୍ୱାଭାବିକ। ଆଉ ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ମା ସୀତାଙ୍କର ଚରିତ୍ର ଭିତରେ ବାହ୍ୟ ପ୍ରକୃତିର କିଭଳି ପ୍ରତିକ୍ରିୟା, କିଭଳି କ୍ରିୟା ଏବଂ ଅନୁଭବର ଯୋଉ ଆଦାନ ପ୍ରଦାନ ଗଙ୍ଗାଧର ସାବଲୀଳ ଭାବରେ କରିଛନ୍ତି, ତାର କଣ କୌଣସି ଜାଗାରେ ପଟାନ୍ତର ଅଛି? ଓଡ଼ିଆ, ସମଗ୍ର ଓଡ଼ିଆ ସାହିତ୍ୟରେ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ, ପ୍ରକୃତିକୁ ଯଦି ଜୀବନ୍ୟାସ କେହି ଦେଇଛି, ସେ ସଞ୍ଜୀବନୀ କେବଳ ଗଙ୍ଗାଧରଙ୍କ ପାଖରେ ଥିଲା। ଆଉ କୌଣସି କବିଙ୍କ ପାଖରେ ପ୍ରକୃତିକୁ ଜୀବନ୍ୟାସ ଦବାର ମହାର୍ଘ ସଞ୍ଜୀବନୀ ହୁଏତ ଉଣା ଥାଇପାରେ, ପରିପୂର୍ଣ୍ଣ ଭାବରେ ଥିଲା ଗଙ୍ଗାଧରଙ୍କ ପାଖରେ। ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, କେବଳ ସୀତାଙ୍କର ଚରିତ୍ରକୁ ନେଇ ଗଙ୍ଗାଧରଙ୍କର ପ୍ରକୃତି ପ୍ରୀତି କେତେ ତୀବ୍ର ହେଇଛି। କହିଲେ, ମା ସୀତା ଯେତେବେଳେ ଯାଉଛନ୍ତି ବାଲ୍ମୀକି ଆଶ୍ରମକୁ, ବାଲ୍ମୀକି ଆଶ୍ରମରେ ମା ସୀତାଙ୍କର ଯେତେବେଳେ ସ୍ୱାଗତ ହଉଛି, ଯେତେବେଳେ ମୁନି କନ୍ୟା ମାନେ ସ୍ୱାଗତ କରୁଛନ୍ତି, କହୁଛନ୍ତି ଗଙ୍ଗାଧର ମେହେର, କହିଲେ, ଇବ ଅଙ୍ଗ ତେଲ ସହିତ ସେହି ନଦୀ ଯେସନ, କୁମାରୀଙ୍କି ପାଇ ବଢିଲା ସୀତା ଶୋକ ତେସନ। କୁମାରୀଙ୍କି ପାଇକି ଯେମିତି ଇବ, ଅଙ୍ଗ ଆଉ ତେଲ ତିନୋଟି ଯାକ ଉପନଦୀର ମିଳନରେ ମହାନଦୀରେ ଜଳର ପ୍ଲାବନ ହୁଏ, ମହାନଦୀ ଅଧିକରୁ ଅଧିକ ଜଳାକୀର୍ଣ୍ଣ ହୁଏ, ସେମିତି ମା ସୀତା କୁମାରୀ ମାନଙ୍କର ସଂସ୍ପର୍ଶରେ ଆସିବା ପରେ ଅଧିକ ଆହୁରି ରୋଦନ କଲେ। କିନ୍ତୁ ସେ ରୋଦନ ଭିତରେ ପ୍ରକୃତି କେମିତି ମା ସୀତାଙ୍କ ସହିତ ଯୁକ୍ତ ହେଇଛି, ଟିକିଏ ପୂର୍ବରୁ ସଚ୍ଚିଦାନନ୍ଦ ମହାପାତ୍ର ମହୋଦୟ ସୁନ୍ଦର ଭାବରେ କହୁଥିଲେ, ମନେ ପକେଇ ଦଉଥିଲେ। କହିଲେ, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ, ବାହୁ ଯୁଗଳରେ ଶୋହୁଛି ଚାରୁ ରତନ ଚୁଡ଼ି, ବିଷାଦ ପୁଳିନ ତଟରେ ବୁଡ଼ି ଝଟୁ ଅଛି ନ ବୁଡ଼ି। କହିଲେ, କେମିତିଆ ତାଙ୍କ ସ୍ୱରୂପ ହେଇଛି ନା, ମା ସୀତାଙ୍କର ଯେତେବେଳେ ମୁଖକୁ ଦେଖିଛନ୍ତି କୁମାରୀ ମାନେ, ପ୍ରଥମେ ତାଙ୍କ ଭିତରେ କଣ ଭାବନା ଆସିଛି? ଆପଣ ମାନେ ଗଙ୍ଗାଧରଙ୍କ ରଚନାକୁ ଲକ୍ଷ୍ୟ କରନ୍ତୁ, କଣ କହୁଛନ୍ତି କୁମାରୀ ମାନେ। କହିଲେ, ଇଏ କେମିତିଆ ନା, ଚକ୍ରବାତ ଜାତ ପୃଷତ ସ୍ନାତ ପଦ୍ମିନୀ ବନେ, କଳ ରାଜହଂସୀ କୁଜଇ କିବା ମଧୁର ସ୍ୱନେ ଆରତ ସ୍ୱନେ। କହିଲେ, ଚକ୍ରବାତ ଜାତ ପୃଷତ ସ୍ନାତ ପଦ୍ମିନୀ ବନେ, ଗୋଟେ ବଡ ଚକ୍ରବାତ ତୋଫାନ ଆସିଛି, ସେ ଝଡ ଭିତରେ ପଦ୍ମ ବନ, ଅର୍ଥାତ ଯୋଉ ଜଳାଶୟରେ ପଦ୍ମ ଫୁଲ ଫୁଟିଛି, ବର୍ଷାର ପ୍ରଚଣ୍ଡ ଏବଂ ପବନର ପ୍ରଚଣ୍ଡ ମାଡରେ ସେ ପଦ୍ମ ଫୁଲ ଗୁଡାକ କେମିତି ହେଇଥିବ ଆପଣ ମାନେ ବିଚାର କରନ୍ତୁ। କେତେ ମୂର୍ଚ୍ଛିତ ହେଇଯାଇଥିବା ସ୍ଥିତି ଥିବ, କେତେ ମୂର୍ଚ୍ଛା ହେଇଯାଇଥିବ। ଆଉ ସବୁଠୁ ବଡ କଥା ହେଲା, ଯେମିତି ଶିଶିର ନାଶ ପଦ୍ମିନୀ ଘନ ରବିଙ୍କି ଗ୍ରାସେ, ଯାହା କହିଥିଲେ ଗଙ୍ଗାଧର ସେଇ କଥାକୁ ବିଚାରକୁ ନିଅନ୍ତୁ। ଯଦି ପାଣି ପଡିଯିବ ପଦ୍ମପୁତ୍ରରେ, ଶିଶିର ପଡିବ, ପଦ୍ମପତ୍ର ପୋଡିଯିବ। ଏଇ ଯୋଉ ଚକ୍ରବାତ ଜାତ ପୃଷତ, ଏଇ ଯୋଉ ଜଳବିନ୍ଦୁ ଗୁଡାକ ପଦ୍ମପତ୍ରରେ ଜବରଦସ୍ତ ମାଡ ହେଇକି ପବନର ପ୍ରବାହରେ ଯେମିତି ପଦ୍ମପତ୍ରର ମୂର୍ଚ୍ଛା ସ୍ଥିତି ହେଇଯାଏ, ମା ସୀତାଙ୍କର ମୁହଁ ସେମିତି ହେଇଛି। କହିଲେ, ସେଇଭଳିଆ ପଦ୍ମ, ଇଏ ପଦ୍ମ ସତେଜ ପଦ୍ମ ଫୁଲର ମୁହଁ ଭଳି ଦେଖାଯାଉନି, କେମିତିଆ ଦେଖାଯାଉଛି ନା, ଚକ୍ରବାତ ଜାତ ପୃଷତ ସ୍ନାତ ପଦ୍ମିନୀ ବନେ। କହିଲେ, ଦେଖିଲା ପରେ ତାଙ୍କ ଦୃଷ୍ଟି ପଡିଲା, ମୁହଁଟା ସିନା ଏମିତି ହେଇଯାଇଛି, କିନ୍ତୁ ତାଙ୍କ ଲଲାଟରେ ଗୋଟେ ଦିବ୍ୟ ଦେଦୀପ୍ୟମାନ ସିନ୍ଦୁର ବିନ୍ଦୁ ପ୍ରକାଶ ପାଉଛି। ଇଏ କେମିତି ସମ୍ଭବ କହୁଛନ୍ତି। କହିଲେ, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ମୁଖ କମଳକୁ ହୋଇଛି ଯେନେ ପୂର୍ଣ୍ଣିମା ଇନ୍ଦୁ। ପୂର୍ଣ୍ଣିମାର ଇନ୍ଦୁ ଅର୍ଥାତ ପୂର୍ଣ୍ଣିମାର ଚନ୍ଦ୍ର, ଚନ୍ଦ୍ର କଣ କମଳ ବା ପଦ୍ମ ଫୁଲର ଅନୁକୂଳ କି? ପଦ୍ମ ଫୁଲର ବନ୍ଧୁ ହଉଛନ୍ତି ସୂର୍ଯ୍ୟ, କଇଁ ଫୁଲର ବନ୍ଧୁ ହଉଛନ୍ତି ଚନ୍ଦ୍ର। ସେଇଥିପାଇଁ ଚନ୍ଦ୍ରଙ୍କର ଗୋଟିଏ ନାଁ ହଉଛି କୁମୁଦ ବନ୍ଧୁ ଏବଂ ସୂର୍ଯ୍ୟଙ୍କର ଗୋଟିଏ ନାଁ ହଉଛି ରାଜୀବ ବନ୍ଧୁ, ପଦ୍ମ ବନ୍ଧୁ, ପଦ୍ମ ମିତ୍ର। କହିଲେ, ମୁହଁଟା ପଦ୍ମ ଫୁଲ, ଅଥଚ ଲଲାଟରେ ଥିବା ସିନ୍ଦୁର ବିନ୍ଦୁ ପୁରାପୁରି ପୂର୍ଣ୍ଣିମା ଇନ୍ଦୁ। ଆପଣ ଅନ୍ୟ ଦିନର ଚନ୍ଦ୍ର ଦେଖିବେ, କୋଉଠି ବକ୍ରତା ଥିବ, କୋଉଠି ସଂକୀର୍ଣ୍ଣତା ଥିବ, କିନ୍ତୁ ପୂର୍ଣ୍ଣିମା ଇନ୍ଦୁ ବା ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର, ଆଜି ତ ଶ୍ରାବଣ ପୂର୍ଣ୍ଣିମାର ସେଇ ଦିବ୍ୟ ପୂର୍ଣ୍ଣଚନ୍ଦ୍ରକୁ ଦେଖିବେ ସନ୍ଧ୍ୟାରେ, କେବେ ବି କୋଉଠି ବକ୍ରତା ନଥିବ ବା ସଂକୀର୍ଣ୍ଣତା ନଥିବ, କୋଉ ଜାଗାରେ କୌଣସି ଜାଗାରେ ବଳୟ ଭିତରେ ସଂକୀର୍ଣ୍ଣତା ନଥିବ। କହିଲେ ଏଭଳି ଉଜ୍ଜ୍ୱଳ ଏବଂ ବଳୟଭୂତ ଏ ଦିବ୍ୟ ସିନ୍ଦୁର ବିନ୍ଦୁ ଇଏ କଣ ସୂଚଉଛି ନା ମୁଖ କମଳକୁ ହୋଇଛି ଯେନେ ପୂର୍ଣ୍ଣିମା ଇନ୍ଦୁ। ସୀତାଙ୍କର ଚରିତ୍ର ଏଇ ସିନ୍ଦୁର ବିନ୍ଦୁ ଦ୍ଵାରା, ଏଇ ଇନ୍ଦୁ ରୂପୀ ସିନ୍ଦୁର ବିନ୍ଦୁ ଦ୍ଵାରା ପ୍ରତିଭାତ ହଉଛି। ଦେଖନ୍ତୁ, ପ୍ରକୃତିର ବର୍ଣ୍ଣନା ହଉଛି, କିନ୍ତୁ ଚରିତ୍ର ପ୍ରକାଶ ପାଉଛି ମା ସୀତାଙ୍କର। କଣ ପ୍ରକାଶ ପାଉଛି ଚରିତ୍ର ନା ଏଇ ଯୋଉ ସିନ୍ଦୁର ବିନ୍ଦୁ, ଇଏ ଯଦି ଆଲୁବିଲା ହେଇଯାଇଥାନ୍ତା, ଇଏ ଯଦି ଲିଭି ଯାଇଥାନ୍ତା, ଇଏ ଯଦି କୌଣସି ପ୍ରକାରରେ ମ୍ଲାନ ନିଷ୍ପ୍ରଭ ହେଇଯାଇଥାନ୍ତା, ଆମେ ଜାଣିଥାନ୍ତେ ସୀତାଙ୍କର ବନବାସରେ ସୀତାଙ୍କର ସନ୍ତୁଷ୍ଟି ନାହିଁ, ସୀତାଙ୍କର ବନବାସରେ ରାମଙ୍କ ପ୍ରତି ଅନୁରକ୍ତି ନାହିଁ, ବା ରାମଙ୍କ ପ୍ରତି ଦୋଷାରୋପ ବା ବିପ୍ଳବର ଏକ ସ୍ୱର ଆସୁଛି। କିନ୍ତୁ ମା ସୀତାଙ୍କର ଏଇ ଯୋଉ ସିନ୍ଦୁର ବିନ୍ଦୁ କଣ କହୁଛି ନା ମୁଖ କମଳକୁ ହୋଇଛି ଯେନେ ପୂର୍ଣ୍ଣିମା ଇନ୍ଦୁ। ହୁଏତ ମନ ଭିତରେ କୋହ ଏବଂ ଆଖିରେ ଲୁହର ବନ୍ୟା, କିନ୍ତୁ ସେଇ ଭିତରେ ମଧ୍ୟ ସେଇ ପୂର୍ଣ୍ଣିମା ଇନ୍ଦୁ ରୂପୀ ସିନ୍ଦୁର ବିନ୍ଦୁ ସୂଚେଇ ଦଉଛି ଯେ ଆର୍ଯ୍ୟ ସନାତନ ପରମ୍ପରାର ଇଏ ନାରୀ କେବେ ହେଲେ ପତି କି କୌଣସି ପ୍ରକାରରେ ନିନ୍ଦିତ, ଅପମାନିତ ବା କୌଣସି ପ୍ରକାରରେ ଦୋଷାରୋପ କରେ ନାହିଁ। ପତି ହିଁ ତାର ଇହକାଳ ଏବଂ ପରକାଳର ଦେବତା ହେଇଥିବାରୁ, ଇଏ ସତୀ ସାଧ୍ୱୀ ହେଇଥିବାରୁ ସିନ୍ଦୁର ବିନ୍ଦୁରେ ଟିକିଏ ହେଲେ ଆଞ୍ଚ ଆସିନି। ପଦ୍ମ ଫୁଲରେ ବର୍ଷା ମାଡ଼ ହବ, ପଦ୍ମ ଫୁଲରେ ଅଜସ୍ର ପବନପାତ ହବ, ପଦ୍ମ ଫୁଲର ଛିନ୍ନ ବିଚ୍ଛିନ୍ନ ସ୍ଥିତି ହେଲା ବେଳେ ମୁଖରେ ସେଇଭଳି କଳା କାଠ ପଡିଯାଇଥିବା ମୁଖ ଯେତେ ଦୁର୍ବଳ ହେଲେ ସୁଦ୍ଧା ସିନ୍ଦୁର ବିନ୍ଦୁର ଔଜ୍ଜଲ୍ୟରେ ମା ସୀତା ଯେ ସତୀ ସାଧ୍ୱୀ ପତିବ୍ରତା ନାରୀ, ଏ କଥାକୁ ପ୍ରମାଣ ଦଉଛନ୍ତି ଗଙ୍ଗାଧର। କହିଲେ ସେତିକିରେ ବନ୍ଦ ହେଲେ ବି, କହିଲେ କର ଯୁଗଳରେ ଶୋହୁଛି ଚାରୁ ରତନ ଚୁଡ଼ି, ବିପଦ ସାଗର ପୁଳିନେ ଝଟୁ ଅଛି ନ ବୁଡ଼ି। ଆପଣ ମାନେ ସମସ୍ତେ ଜାଣନ୍ତି ପୁରାଣର କଥାରେ ସମୁଦ୍ର ମନ୍ଥନରୁ 14ଟା ରତ୍ନର ଆବିଷ୍କାର ହେଇଥିଲା। ଲକ୍ଷ୍ମୀ ହି କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବହ କାମ ଦୁଘା ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖୋ ବିଷମ ହରିଧନୁ ଶଙ୍ଖୋମୃତମ ଚାମ୍ବୁଧେ ରତ୍ନାନୀତି ଚତୁର୍ଦଶ ପ୍ରତିଦିନମ କୁର୍ବନ୍ତୁ ମୋ ମଙ୍ଗଳମ। ଏଇ 14 ରତ୍ନ ବାହାରିଥିଲା। କଣ କହୁଛନ୍ତି ଗଙ୍ଗାଧର ଦେଖନ୍ତୁ, କହିଲେ କର ଯୁଗଳରେ ଶୋହୁଛି ଚାରୁ ରତନ ଚୁଡ଼ି। ଇଏ ସମୁଦ୍ର ଯଦି ସେ ମାନେ ବିଷାଦ ରୂପକ ସମୁଦ୍ର ତଟ ଦେଶରେ ଥିବା ମା ସୀତା ବିରାଟ ବିଷାଦ ସମୁଦ୍ରର କୂଳରେ ଥାଇ ସୁଦ୍ଧା ତାଙ୍କ ହାତରେ ରତ୍ନ ଚୁଡ଼ି ଶୋଭା ପାଉଛି। ଚୁଡ଼ି ଗୁଡାକ ରତ୍ନବତ ଶୋଭା ପାଉଛି। ସମୁଦ୍ରରେ ସାଧାରଣତଃ ରତ୍ନ ଦେଖାଯାଏ ନାହିଁ, ସମୁଦ୍ର ଜଳ ଭିତରେ ଗଭୀର ଭାବରେ ରତ୍ନ ପଡିଥାଏ, କିନ୍ତୁ ଏଭଳି ଏକ ବ୍ୟତିକ୍ରମ ଏଠି ଲକ୍ଷ୍ୟ କରାଯାଉଛି। ସମୁଦ୍ର ଉପରେ ରତ୍ନମାନେ ପ୍ରତୀକିତ ହଉଛନ୍ତି, ରତ୍ନମାନେ ପ୍ରଖ୍ୟାପିତ ଉଦ୍ଭାସିତ ହଉଛନ୍ତି। ଯୋଉ ରତ୍ନକୁ ଦେଖି ଗଙ୍ଗାଧର କହୁଛନ୍ତି ଯୁକ୍ତି ବଳରେ, ଯଦି ମା ସୀତାଙ୍କ ମନ ଭିତରେ କୌଣସି ବିକାର ଥାନ୍ତା, ଏ ଚୁଡ଼ି କଣ ଏମିତି ହାତରେ ଥାନ୍ତେ କି? ଏ ଚୁଡ଼ି କଣ ଏମିତି ଉଦ୍ଭାସିତ ହଉଥାନ୍ତେ କି? ସଧବା ପତିବ୍ରତା ନାରୀର ଯୋଡ଼ିଏ ହଉଛି ମୁଖ୍ୟ ଆଭୂଷଣ, ଗୋଟିଏ ହଉଛି ସିନ୍ଦୁର ବିନ୍ଦୁ, ଗୋଟିଏ ହଉଛି ସିନ୍ଦୁର, ଗୋଟିଏ ହଉଛି ଶଙ୍ଖା। ଇଏ ଦିଟା ଯାକ ଯେତେବେଳେ ଜାଜ୍ୱଲ୍ୟମାନ ହଉଛନ୍ତି, ଆପଣ କହିପାରିବେ କି ମା ସୀତାଙ୍କ ପାଖରେ କୌଣସି ପତିବ୍ରତା ଅଭାବ ଜନିତ ଦୋଷ ଆରୋପିତ ହେଇପାରେ? ତେଣୁ ଗଙ୍ଗାଧରଙ୍କର ଏ ଆଦର୍ଶମୟ ରଚନା ଭିତରେ ବିଷାଦ ସାଗର ପୁଳିନେ ଝଟୁ ଅଛି ନା ବୁଡି, ସେ ଝଡୁ ଅଛି, ସେ ଉଜ୍ଜଳ ଦେଖାଯାଉଛି, ସେ ବୁଡି ଯାଉନି। ଅର୍ଥାତ୍ ମା ସୀତା ବଳ ସଞ୍ଚୟ କରିଛନ୍ତି। ପୂର୍ବ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ, ପ୍ରଥମ ସର୍ଗରେ ଶ୍ୟାମଳ ଦୁର୍ବାଦଳ ଏବଂ ପ୍ରସ୍ତର ବା ପାଷାଣକୁ ଅଭିଲକ୍ଷ୍ୟ କରି ଯୋଉ ବଳ ସଞ୍ଚିଛନ୍ତି, କାନ୍ଦୁଛନ୍ତି ସତ, ମନ ଭିତରେ ସେ ଦୁଃଖର ଜୁଆର ଉଠୁଛି ସତ, କିନ୍ତୁ ସେ ବିଷାଦ ସାଗର ଭିତରେ ସେ ବୁଡି ନାହାନ୍ତି। ତେଣୁ ଏଇ ଯୋଉ ସୁନ୍ଦର ଉପମା ଭିତରେ ଗଙ୍ଗାଧର ଅନ୍ତଃ ପ୍ରକୃତି ଏବଂ ବହି ପ୍ରକୃତିକୁ ଯୋଡିଛନ୍ତି। କହିଲେ ସେତିକି ନୁହେଁ, କଣ ପିନ୍ଧିଛନ୍ତି ମା ସୀତା? କହିଲେ ଦର ବିକଶିତ କମଳେ ବରାଟକ ପରାଏ, ଶତଦଳ ରୁଚି ରୁଚିର ଚେଳେ ସେ ଶୋଭା ପାଏ। କହିଲେ ଆଉ ଗୋଟିଏ ହଉଛି ବସ୍ତ୍ର। ସାଧ୍ୱୀ ପତିବ୍ରତା ନାରୀର ବସ୍ତ୍ର କେମିତି ହବା ଦରକାର ଶିଖିବା ଦରକାର ଗଙ୍ଗାଧରଙ୍କ ଠାରୁ। ଆଜିକାଲିର ସମାଜରେ ଆମେ ନାରୀ ମାନଙ୍କ ଭିତରେ ଯୋଉ ପ୍ରକାରର ଗୋଟେ ଭାବ ଆସିବା କଥା, ଯୋଉ ସମ୍ଭ୍ରମ, ଯୋଉ ସତ୍ରପ, ଯୋଉ ଲଜ୍ଜା, ଯୋଉ ପ୍ରକାରର ସୁନ୍ଦର ବ୍ୟବହାର ରହିବା କଥା, କେତେକ କ୍ଷେତ୍ରରେ ଯେତେବେଳେ ଆମେ ବ୍ୟତିକ୍ରମ ଲକ୍ଷ୍ୟ କରୁଛେ, ଗଙ୍ଗାଧରଙ୍କୁ ଥରୁଟିଏ ଚାହିଁଦବା ଉଚିତ କି ନାହିଁ ଆପଣ ମାନେ ବିଚାର କରିବେ। କହିଲେ କେମିତିଆ ମା ସୀତା ଶାଢୀ ପିନ୍ଧିଛନ୍ତି ନା ଦର ବିକଶିତ କମଳେ ବରାଟକ ପରାଏ, ଦର ବିକଶିତ ଅଳ୍ପ ଅର୍ଦ୍ଧ ଉନ୍ମିଳିତ, ମୋଟେ ପୁରା ଫିଟି ନେଇ, ଯେମିତି ପଦ୍ମ ଫୁଲର କଢି ଟିକିଏ ଫିଟିଲେ ତା ଭିତରେ ଥିବା ବରାଟକ ବା କମଳ କୋଷ, ବୀଜ କୋଷଟି ଝାପ୍ସା ଦେଖାଯାଏ। ମା ସୀତାଙ୍କର ଅଙ୍ଗ ବର୍ଣ୍ଣ, ଅଙ୍ଗର ବର୍ଣ୍ଣ, ତାଙ୍କର ଅଙ୍ଗର ବର୍ଣ୍ଣ ଅଳ୍ପ ଦେଖାଯାଉଛି। ଅର୍ଥାତ୍ ସେ ଏମିତି ଶାଢୀ ପିନ୍ଧିଛନ୍ତି କୌଣସି ଅଙ୍ଗ ପ୍ରଦର୍ଶିତ ନୁହେଁ, କୌଣସି ଅଙ୍ଗର କାନ୍ତିକି କେହି ଉପଲକ୍ଷ୍ୟ କରିପାରୁନି। କାହିଁକି ନା ଦର ବିକଶିତ କମଳେ ବରାଟକ ପରାଏ। ବରାଟକ ହଉଛି ପଦ୍ମ ବୀଜ କୋଷ। କହିଲେ ସେଇ ବୀଜ କୋଷ ଯେମିତି ଟିକିଏ ଦେଖାଯାଉଥାଏ, ମୁହଁଟି ଦେଖାଯାଉଛି ବାହାରକୁ, କାହିଁକିନା ମୁହଁଟିକି ତ ଆଉ ଘୋଡେଇ ହବନି ସମ୍ପୂର୍ଣ୍ଣ, ତେଣୁ ମୁହଁଟି ଦିଶୁଛି, ଯୋଉଥିପାଇଁ ମୁହଁରେ ଲଲାଟରେ ସିନ୍ଦୁର ବିନ୍ଦୁ ଦିଶୁଛି, ପୁଣି ହାତରେ ସେଇ ଚୁଡି ଟିକକ ଦିଶୁଛି। ଆଉ କୌଣସି ଅବୟବର ବର୍ଣ୍ଣନା ଅଶାଳୀନ ଭାବରେ ବା ଶାଳୀନତାକୁ ଦୂରେଇ ଦେଇ ଗଙ୍ଗାଧରଙ୍କ ରଚନାରେ ଆପଣ ପାଇବେନି। ଏବଂ ଆମକୁ ଶିକ୍ଷା ଦିଆଯାଉଛି, ହେ ସମାଜରେ ମାନବ ଗଣ, ହେ ନରନାରୀ ଗଣ, ବସ୍ତ୍ର ପିନ୍ଧିବାର ବିଷୟ ଯଦି ଅଛି ସୀତାଙ୍କୁ ଚାହଁ, ପତିବ୍ରତା ଧର୍ମ ନିଭେଇବାକୁ ଯଦି ଅଛି ସୀତାଙ୍କୁ ଚାହଁ, ଏବଂ ବାସ୍ତବରେ ଗଙ୍ଗାଧରଙ୍କୁ ପଢିବାର ଯଦି ଅଛି ତପସ୍ୱିନୀକି ପଢ। ତେଣୁ ଇଏ ତିନୋଟି ଯାକ ଲକ୍ଷଣକୁ ନେଇ ତାଙ୍କର ଅଙ୍ଗର ବସ୍ତ୍ର, ଅଙ୍ଗର ରତ୍ନ ଚୁଡ଼ି ଏବଂ ଲଲାଟର ସିନ୍ଦୁର ବିନ୍ଦୁ, ଇଏ ତିନିଟା ଯାକ କଣ ସୂଚଉଛି? କହିଲେ ମୁଖ ଚାହିଁ ଚାହିଁ କହିଲେ ଧୀର କୋମଳ ଭାସେ, ମୋ ଭାଗ୍ୟକୁ ମା ଆସିଛୁ ଆଜି ତୁମର ପାଶେ, ରାଜରାଜେଶ୍ୱରୀ ମା ଗୋ ସ୍ୱର୍ଣ୍ଣ ମନ୍ଦିର ତୋର, ତମ ପୂର୍ଣ୍ଣ କରି ଉଜ୍ଜଳ କଲୁ କୁଟୀର ମୋର। ତୁ ପରା ରାଜରାଜେଶ୍ୱରୀ, ଆଜି ତୁ ଏଇ ଭିଖା ବନବାସିନୀର କୁଟୀରକୁ ଆସିଛୁ। ଅନୁକମ୍ପା ଉଦାର ହୃଦୟରେ କହୁଛନ୍ତି, କହିଲେ ମା ମୁଁ ବା ତୋତେ କଣ ଦେଇକି ସ୍ୱାଗତ କରିବି, ତୁ ରାଜରାଜେଶ୍ୱରୀ, ତୁ ଯେତେବେଳେ ବନବାସିନୀର କୁଟୀରକୁ ଆସିଛୁ, ତୋ ପାଖରେ ଯୋଉ ତତ୍ତ୍ୱ ଯୋଉ ଶକ୍ତି ଅଛି ତା ପାଇଁ ମୁଁ କଣ ଦେଇପାରିବି? ତୁ ରାଜରାଜେଶ୍ୱରୀ ହେଲେ ମୁଁ କାହିଁକି ତୋ ମୁହଁକୁ ଚାହୁଁଛି ନା ତୋ ମୁହଁ କହୁଛି ତୁ କେବଳ ରାଜରାଜେଶ୍ୱରୀ ନୁହଁ, ତୁ କଣ ନା ଦୈବ ସ୍ୱଭାବେ ତୁ ତପସ୍ୱିନୀ, ଦର୍ଶନ ମାତ୍ରେ ମୁଁ ପାରିଛି ଚିହ୍ନି, ପବିତ୍ର ପ୍ରାଣ ତୋ ଅତି କୋମଳ ପ୍ରାଣ ତୋ ଅତି ପବିତ୍ର। କହିଲେ ତୋର ପବିତ୍ର ପ୍ରାଣ ଅତି କୋମଳ, ଆଉ ପୁଣ୍ୟ ଲତିକାର ଫଳ, ସେଇ ପୁଣ୍ୟ ଲତିକାର ଇଏ ହଉଛି ଫଳ, ଇଏ ହଉଛି ତୋର ପୁଣ୍ୟର ଫଳ, ତୋର ପବିତ୍ର ପ୍ରାଣ ଅତି କୋମଳ ଭାବରେ। ଏବଂ କଣ ମୁଁ ଦେଖିଲି ନା ମୁହଁକୁ ଯୋଉ ଦିନ ଚାହିଁଦେଲି ଜାଣିଲି ତୁ ଦୈବ ସ୍ୱଭାବେ ତୁ ତପସ୍ୱିନୀ, ତୋର ଦୈବ ସ୍ୱଭାବ ଅଛି, ତୋ ପାଖରେ ଶ୍ରଦ୍ଧା, ସତ୍ୟବାଦିତା ଏବଂ ପାତିବ୍ରତ୍ୟର ଏକ ବିସ୍ଫୁରଣ ଏବଂ ଏକ ଔଜ୍ଜଲ୍ୟ ଥିବାରୁ ତୁ ବାସ୍ତବରେ ତପସ୍ୱିନୀ, ଯାହାକୁ ଅନୁକମ୍ପା କହୁଛନ୍ତି। କହିଲେ ଏଇ ଯୋଉ ପ୍ରାକୃତିକ ବିବରଣୀ, ଏଇ ଯୋଉ ପ୍ରାକୃତିକ ବିବରଣୀ ଭିତରେ କେବଳ ଅନୁକମ୍ପା ନୁହଁ, ସତୀ ସୀତାଙ୍କୁ ସାର୍ଟିଫିକେଟ ପ୍ରମାଣ ପତ୍ର ଦେଇଛନ୍ତି ନିଜେ ଉଷା, ଯିଏ ଯୋଗେଶ୍ୱରୀ। ମା ସୀତା ହଉଛନ୍ତି ରାଜରାଜେଶ୍ୱରୀ, ଉଷା ହଉଛନ୍ତି ଯୋଗେଶ୍ୱରୀ। ଯୋଗେଶ୍ୱରୀ ରାଜେଶ୍ୱରୀଙ୍କୁ ସମାନ ଲୋକ ସମାନ ଲୋକକୁ ପ୍ରମାଣ ପତ୍ର ଦେଲେ, ଜଣେ ଅଧିକୃତ ଜଣେ ପ୍ରକୃତରେ ଯୋଗ୍ୟ ଲୋକ ଯଦି ପ୍ରମାଣ ଦେଲା ତାହେଲେ ସିନା ସେଇଟା ପ୍ରମାଣ ପତ୍ର, ଆଉ ଜଣେ ଯଦି ଅଯୋଗ୍ୟ ଲୋକ ମୁହଁରେ କଣ କହିଦେଲା, ପ୍ରଶଂସା କରିଦେଲା, ସେଇଟା କଣ ପ୍ରମାଣ ଭାବରେ ଗ୍ରହଣୀୟ? ମା ସୀତାଙ୍କର ଏଇ ଚରିତ୍ର ଭିତରେ ସବୁ ପ୍ରକାରର ପ୍ରାକୃତିକ ଉପାଦାନ ଦ୍ୱାରା, ପ୍ରାକୃତିକ ତତ୍ତ୍ୱ ଦ୍ୱାରା ମା ସୀତାଙ୍କର ତତ୍ତ୍ୱକୁ ପ୍ରଖ୍ୟାପିତ କରିଛନ୍ତି ଗଙ୍ଗାଧର। ଉଷାଙ୍କର ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖିପାରେ। ଉଷା ଆସୁଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ, ରାତି ପାହିଲା। ଆପଣ ମାନେ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ସେ ଉଷା ଆସୁଛନ୍ତି, ଉଷା ଦେଖିବା ପାଇଁ ଆସୁଛନ୍ତି ଜାନକୀଙ୍କି, ଜାନକୀ ସତୀଙ୍କି ଦେଖିବା ପାଇଁ, କିନ୍ତୁ ହାତରେ କଣ ଆଣିକି ଆସୁଛନ୍ତି? କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର। ରାଜରାଣୀଙ୍କ ପାଖକୁ ଆସିବେ, ସତୀ ରାଜ୍ୟର ରାଣୀଙ୍କ ପାଖକୁ ଆସିବେ, ନିଶ୍ଚୟ ତ ଉପହାର ଆଣିଛନ୍ତି, ଠିକ ଅଛି, କିନ୍ତୁ ଏଇ ଯୋଉ ନିହାର ମୁକ୍ତାକୁ କାହିଁକି ଆଣିଲେ? ଶିଶିର ଗୁଡାକୁ କାହିଁକି ଆଣିଲେ? ଶିଶିର ବିନ୍ଦୁକୁ କାହିଁକି ଆଣିଲେ? ପ୍ରଶ୍ନ ଆମ ଭିତରେ ଆସିବନି? ପ୍ରଶ୍ନ ଆମ ଭିତରେ ଆସୁନଥିବ? ଆଉ କଣ କିଛି ମିଳିଲାନି ଉଷାଙ୍କୁ? ଭଲ ଫୁଲ ଆଣିଥାନ୍ତେ, ଭଲ ସୁଗନ୍ଧ, ଯେମିତି ସୁରଭି ନର୍ତ୍ତନେ ଥାଏ ଉଷା ନିଦେଶ, ସୁରଭି ତ ଆଣିଥିଲେ, ଅରୁଣ କଷାୟ ବାସ ନିଜେ ପିନ୍ଧିଛନ୍ତି, କୁସୁମ କାନ୍ତି ବିକାଶ, ଭଲ ଫୁଲର ହାର ଟିକେ ଆଣିନଥାନ୍ତେ? କାହିଁକି ମା ସୀତାଙ୍କ ପାଇଁ ଏଇ ଯୋଉ କାକର ବିନ୍ଦୁ, ଶିଶିର ବିନ୍ଦୁ କାହିଁକି ଆଣିଲେ? ଗଙ୍ଗାଧର ତାର ଉତ୍ତର ଦଉଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ବିଚାରରେ। କଣ କହୁଛନ୍ତି? କହିଲେ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। କଣ କହୁଛନ୍ତି ନା, ଏଇ ଯୋଉ ନିହାର ମୁକ୍ତାତକ ଆଣିଛନ୍ତି ମା ଉଷା, ଯୋଗେଶ୍ୱରୀ ଉଷା, କାହା ପାଇଁ ଆଣିଛନ୍ତି ନା ରାଜେଶ୍ୱରୀ ସୀତାଙ୍କ ପାଇଁ। ଯୋଗେଶ୍ୱରୀ ଉଷାଙ୍କର ଉପହାର ରାଜ ରାଜେଶ୍ୱରୀ ସୀତାଙ୍କ ପାଇଁ କଣ ପାଇଁ ଆଣିଛନ୍ତି ନା, ତାର ସୂକ୍ଷ୍ମ ଦର୍ଶନଟି ହଉଛି, ସକାଳ ହେଇଛି, କଅଁଳିଆ ସୂର୍ଯ୍ୟ କିରଣ ପଡୁଛି, କଅଁଳିଆ ସୂର୍ଯ୍ୟ କିରଣ ଯେତେବେଳେ ପତ୍ରରେ ଥିବା ସେଇ ଶିଶିର ବିନ୍ଦୁରେ ପ୍ରତିଭାତ ହଉଛି, କଣ ସେ ସୂଚଉଛି ନା ଏଇ ଶିଶିର ବିନ୍ଦୁରେ ଖର ରଶ୍ମିର, ଖର ରଶ୍ମି ହଉଛନ୍ତି ସୂର୍ଯ୍ୟ, ଖର ରଶ୍ମି ଅର୍ଥାତ ଯୋଉ ରଶ୍ମିରେ, ଯୋଉ ତେଜରେ କେବେ ହେଲେ ମ୍ଲାନି ନାହିଁ, ରଘୁକୁଳର କୀର୍ତ୍ତି କଳ ପତାକାରେ କେବେ ହେଲେ ଅଣୁମାତ୍ର କଳଙ୍କ ଲାଗିପାରିବ ନାହିଁ, ରଘୁକୁଳର କୀର୍ତ୍ତି, ରଘୁକୁଳର ଯୋଉ ଗୌରବ, ତାହା ଖର ରଶ୍ମି ଭଳି, ଅର୍ଥାତ ସୂର୍ଯ୍ୟଙ୍କର ତେଜ ଭଳି। ସୂର୍ଯ୍ୟଙ୍କର ତେଜକୁ ସାମୟିକ ଭାବରେ ମେଘ ଘୋଡେଇ ଦେଇପାରେ, କିନ୍ତୁ ସବୁ କାଳ ପାଇଁ ଲୁଚେଇ ଦେଇପାରିବନି। କାନ୍ତ ମୋ ଘନ ଭେଦି ପାରନ୍ତି ନାହିଁ, ସହନ୍ତି ଦୁଃଖ ପର ମଙ୍ଗଳ ପାଇଁ, ଯାହାକୁ ଲେଖିଛନ୍ତି ଗଙ୍ଗାଧର, ସେଇଭଳି ଭାବରେ ଆପଣ ମାନେ ପଢିବେ ଅଷ୍ଟମ ସର୍ଗରେ ଅତି ସୁନ୍ଦର ଭାବରେ। କିନ୍ତୁ ଏଇ ଯୋଉ ଶିଶିର ବିନ୍ଦୁ ଆଣିଲା ଉଷା, କଣ ପାଇଁ ଆଣିଲେ ନା, ଆଉ ଥରେ ଏଇ ଖର ରଶ୍ମି, ଏଇ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଏଇ ଶିଶିର ବିନ୍ଦୁ ଉପରେ ଯେତେବେଳେ ପଡିଯିବ, ମା ସୀତାଙ୍କ ଭିତରେ ଯେତେବେଳେ ତାକୁ ସେ ଦେଖିବେ, ପ୍ରତିବିମ୍ବିତ ହେବେ ସୂର୍ଯ୍ୟ, ଏବଂ ସୂର୍ଯ୍ୟଙ୍କର ପ୍ରତିଭାସରେ ମା ସୀତାଙ୍କର ଏଇ ଅବବୋଧ ହବ, ମୋ ପ୍ରଭୁଙ୍କର କୀର୍ତ୍ତିରେ ବିଲୟ ନାହିଁ। ସେ କିଏ ନା ସେ ବୀର ରାମ ମୂରତି। ଯେମିତି ସୂର୍ଯ୍ୟ ହଉଛନ୍ତି ଖର, ସେମିତି ମୋ ପ୍ରଭୁ ହଉଛନ୍ତି ବୀର। ଖର ରଶ୍ମି ଆଉ ବୀର ତେଜରେ ମୋ ପ୍ରଭୁ ସୂର୍ଯ୍ୟଙ୍କ ଭଳି, ସୂର୍ଯ୍ୟ ଯେମିତି ଖର, ମୋ ପ୍ରଭୁ ହଉଛନ୍ତି ବୀର। ଏଇ ବିଚାରକୁ ମା ସୀତାଙ୍କ ପାଖରେ ଆଣିଦବା ପାଇଁ, ସୀତାଙ୍କ ପାଖରେ ରାମଙ୍କର ସେଇ ବୀରତ୍ୱର ବିଶ୍ୱାସ ଦବା ପାଇଁ, ରାମଙ୍କର ମର୍ଯ୍ୟାଦାକୁ ଆହୁରି ବର୍ଦ୍ଧିତ କରିବା ପାଇଁ ଏବଂ ବିଶ୍ୱାସରେ ରାମଙ୍କ ପ୍ରତି ସୀତାଙ୍କର ଅନୁରାଗକୁ ଆହୁରି ବଳିଷ୍ଠ କରିବା ପାଇଁ, ଆଉ ୟାଠୁ ଭଲ ଉପହାର କଣ ହେଇଥାନ୍ତା ଆପଣ ମାନେ ବିଚାର କରୁଛନ୍ତି? ଆଉ ତାଠାରୁ ଭଲ ଉପହାର ହେଇନଥାନ୍ତା। କାହିଁକି ନା ସେ ଉପହାରରେ ପ୍ରତିବିମ୍ବ ସୂର୍ଯ୍ୟଙ୍କର ପଡୁଛି, ଯାହାକୁ ଦେଖିଦେଲା ମାତ୍ରେ କଣ କଲେ ମା ସୀତା, ଯିଏ ଯିଏ ସୁପ୍ତ ହେଇଥିଲେ, ଯିଏ ଶୋଇଥିଲେ, ସିଏ ଉଠି ପଡିଲେ। ଶୋଇଥିବା ଲୋକକୁ ଉଠେଇବାର ଯୋଉ ଶକ୍ତି ସେଇ ଶିଶିର ବିନ୍ଦୁରେ ଥିଲା, ଯୋଉ ଶିଶିର ବିନ୍ଦୁ ଖର ରଶ୍ମି ସୂର୍ଯ୍ୟଙ୍କର ଖର ତେଜକୁ ଧାରଣ କରିଥିଲା, ଏବଂ ସେଇ ଶିଶିର ବିନ୍ଦୁକୁ ଦର୍ଶନ କରି ମା ସୀତା କାହାକୁ ଦେଖିଲେ ନା ବୀର ରାମ ମୂରତି, ଖର ରଶ୍ମିରେ ବୀର ରାମଙ୍କୁ ପ୍ରତିଭାସିତ କରୁଥିବା, ଅନୁଭବ କରୁଥିବା ମା ସୀତାଙ୍କର ସୁପ୍ତି ଭଙ୍ଗ ହେଇଗଲା, ଶୟନ ଭଙ୍ଗ ହେଇଗଲା। ସିଏ ମୋହିତ ହେଇଥିଲେ, ପୁଣି ଉଠିଲେ ଜାଗରିତ ହେଇକି। ଯିଏ ନିଦ୍ରାରୁ ଜାଗରଣ ଆଡକୁ ଯାଆନ୍ତି, ସେଇ ତ ପ୍ରକୃତରେ ଉପହାର। ଯୋଉ ଉପହାର ଆମକୁ ଜାଗରିତ କରିଦିଏ, ଆମକୁ ଶକ୍ତି ସଞ୍ଚୟ ମୟ କରିଦିଏ, ଆମକୁ ପ୍ରେରିତ କରିଦିଏ, ତାଠାରୁ ଭଲ ଉପହାର ଆଉ କିଛି ପୃଥିବୀରେ ଅଛି? ତେଣୁ ସେଇ ଉପହାରକୁ ଆଣିଛନ୍ତି ମା ଉଷା ଯୋଗେଶ୍ୱରୀ ରାଜେଶ୍ୱରୀଙ୍କ ପାଇଁ। ଆଉ ଯୋଉଥିପାଇଁ ଏଇ ଉଷା ହଉଛନ୍ତି ସେଇ ଉପହାରର ଦାତ୍ରୀ, ସେଇ ଯୋଗର ଦାତ୍ରୀ, ଯୋଉ ଯୋଗ ମା ସୀତାଙ୍କ ଭିତରେ ରାମଙ୍କ ପ୍ରତି ଅନୁରାଗକୁ ଯୋଗ କରୁଛି। ତେଣୁ ଆମେ ଭଗବତ ଗୀତାଙ୍କ ମତରେ କଣ କହୁଛେ? ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗ କ୍ଷେମଂ ବହାମ୍ୟହମ୍। ମୁଁ ଯୋଗ ଆଉ କ୍ଷେମ ସେଇମାନଙ୍କ ପାଇଁ ଧାରଣ କରେ। ଯୋଗ ହଉଛି ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, କ୍ଷେମ ହଉଛି ପ୍ରାପ୍ତ ବସ୍ତୁର ସୁରକ୍ଷା। ମୁଁ ଏ ଦିଟା ଯାକ କରେ ସେଇ ଲୋକମାନଙ୍କ ପାଇଁ ଯିଏ ଯୋଉମାନେ ନିତ୍ୟାଭିଯୁକ୍ତ, ଅର୍ଥାତ ମୋ ସହିତ ଯିଏ ଯୁକ୍ତ ହେଇକି ରହିବେ। ମା ସୀତା ଉଷାଙ୍କର ଏଇ ଉପହାର ଦ୍ଵାରା ରାମଙ୍କର ଅନୁରାଗରେ ରାମଙ୍କ ପ୍ରତି ଆହୁରି ଅଧିକ ନିବିଡ଼ତର ହବାରୁ ତା ପରବର୍ତ୍ତୀ ପଦରେ ମା ସୀତା କଣ କହୁଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ହେ ଶୁଭ୍ର ସୌରଭ ରସିକେ, ତୁମେ କୋଉ ସୌରଭକୁ ଭଲ ପାଅ ପାଇବା ପାଇଁ? ନା ଶୁଭ୍ର ସୌରଭ, ଯୋଉ ସୌରଭରେ, ଯୋଉ ସୁଗନ୍ଧରେ, ଯୋଉ ବାସରେ ମୋଟେ ମଳିନତା ନାହିଁ, ମୋଟେ କୌଣସି ପ୍ରକାରର ବିକାର ନାହିଁ, ସେଇ ଶୁଭ୍ର ପବିତ୍ର ସୁଗନ୍ଧକୁ ଯିଏ ଆଘ୍ରାଣ କରିବାରେ ଆନନ୍ଦ ଲାଭ କରନ୍ତି, ହେ ଉଷେ, ସେଇ ହେ ହେ ଯୋଗେଶ୍ୱରୀ, ତୁମେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ରଘୁବଂଶୀଙ୍କ ରଘୁବଂଶୀକ ରାମଙ୍କ ଠାରେ ତୁମେ ଶୁଭ ସମ୍ପାଦିନୀ ହୁଅ। ଆଉ ଯିଏ ଯୋଗକୁ ନେଇ ଆସିଛନ୍ତି, ଉପହାରକୁ ନେଇ ଆସିଛନ୍ତି ଏବଂ ଶୁଭ ସମ୍ପାଦନ କରିବା ଯାହାଙ୍କର ଶକ୍ତି ଅଛି, ସେଇ ମା ଉଷାଙ୍କୁ ପ୍ରଣାମ ଜଣାଉଛନ୍ତି। ବନ୍ଦିଲେ ଉଷାର ପଦ ସବିନୟରେ, ଉଷା ପାଇଁ ନଇଁ ପଡିଛନ୍ତି, ନିସର୍ଗ ପାଖରେ ନୁଆଇଛନ୍ତି ମଥା। ଗଙ୍ଗାଧରଙ୍କର ଚରିତ୍ର, ଗଙ୍ଗାଧରଙ୍କର ଚରିତ୍ର ହଉଛନ୍ତି ମା ସୀତା, ଯିଏ ସର୍ବଶ୍ରେଷ୍ଠା, କିନ୍ତୁ ସିଏ ବି ଏଇ ପ୍ରକୃତିର ଉପାଦାନ ମାନଙ୍କ ପାଖରେ ନିଜ ମଥା ନୁଆଇକି କୃତଜ୍ଞତା ଜଣେଇଛନ୍ତି, ବିନୟ ଜଣେଇଛନ୍ତି ଏବଂ ପ୍ରଣାମ ଜଣେଇଛନ୍ତି। ଏଇଥିପାଇଁ ଯେ ଇଏ ବାସ୍ତବରେ ମୋ ପାଇଁ କେବଳ ଶୁଭଙ୍କର ନୁହେଁ, ସମଗ୍ର ସଂସାର ପାଇଁ ରଘୁବଂଶର କୀର୍ତ୍ତି ପତାକାକୁ ଆହୁରି ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କରି ପବିତ୍ରତାକୁ ଅନୁଭବ କରେଇବା ପାଇଁ ଉଷାଙ୍କର ଏଇ ଯୋଗର ଆବଶ୍ୟକତା ଅଛି, ଏଇ ଉପହାରର ଆବଶ୍ୟକତା ଅଛି। ଏଇ ଉପହାରର ସଂଯୋଗରେ ଯିଏ ରାମଙ୍କର ପ୍ରୀତିକୁ ନିଜ ସହିତ ଉପଯୁକ୍ତ ଭାବରେ ଉପଯୋଗ କରେଇକି ନିଜ ଜୀବନକୁ ପୁଷ୍କଳ କରେଇବ, ସେଇ ପଣ ନେଇଥିବା ମା ସୀତା ଆଜି ପ୍ରକୃତି କି ନିଜ ପାଖରେ ସ୍ଥାନିତ କରିଛନ୍ତି। କେତେ ସମୟ ରହିଲା ଉମା ବାବୁ ମତେ ଦୟାକରି ଜଣେଇବେ, ନହେଲେ ମୁଁ ଆପଣ ଜାଣିଛନ୍ତି ମୋର ଅବସ୍ଥା, ଆଉ ମୁଁ କହିବା ବେଳେ ମାନେ ସମୟଟା ମୋ ପାଖରୁ ଦୂରେଇ ଯାଇଥାଏ। ତେଣୁ ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ ଆଉ କେତେ ସମୟ ବା ସାରିବି, ଆପଣ ଯାହା କହିବେ ମୁଁ। ସାର୍ କୁହନ୍ତୁ, ଆଉ 10 ମିନିଟ୍ କୁହନ୍ତୁ ସାର୍। ହ୍ୟାଲୋ, ସେଇଥିରେ ସାର୍ କୁହନ୍ତୁ, ସାର୍ କୁହନ୍ତୁ ସାର୍। ଆଚ୍ଛା ହଉ, ବନ୍ଦ କରିଦେବି, ବନ୍ଦ କରିଦେବି। ଆଉ 10 ମିନିଟ୍ କୁହନ୍ତୁ ସାର୍। ବନ୍ଦ କରିଦେବି କି ଉମା? 10 ମିନିଟ୍ କୁହନ୍ତୁ ସାର୍। ଓକେ, ମା ସୀତାଙ୍କର ଏଇ, ହଉ ଧନ୍ୟବାଦ ଆଜ୍ଞା। ଉମା ଉମା ମା ସୀତାଙ୍କର ଏଇ ଯୋଉ ପ୍ରକୃତିର ତତ୍ଵକୁ ନିଜ ଭିତରେ ସ୍ଥାନିତ କରିବାର ଯୋଉ ମହାର୍ଘ ବିଚାର, ତାକୁ ଗଙ୍ଗାଧର ଆଉ ପାଦେ ଆଗକୁ ନେଇଛନ୍ତି। ତମସା ନଦୀ, ତମସା ନଦୀରେ ମା ସୀତା ଅବଗାହନ କରୁଛନ୍ତି। ଅବଗାହନ କଲା ବେଳେ ତମସାଙ୍କ ପାଖରେ ଗୋଟେ ଅତୃପ୍ତ ବାସନା ଥିଲା, ଅତୃପ୍ତ ଇଚ୍ଛା, ଅର୍ଥାତ ଯୋଉ ଇଚ୍ଛା ପରିପୂର୍ଣ୍ଣ ହେଇନାହିଁ, ସେ ଇଚ୍ଛାକୁ ପାଇବ, ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତମସା ନଦୀ ବହୁ ଦିନରୁ ବ୍ୟାକୁଳିତା ହେଇକି ଅଛନ୍ତି। ମା ସୀତା ଯେତେବେଳେ ତମସାରେ ସ୍ନାନ କଲେ, ତମସା କଣ କହୁଛନ୍ତି ଆପଣ ମାନେ ବିଚାର କରନ୍ତୁ। କହିଲେ ମନ୍ଦାକିନୀ ଗୋଦାବରୀ ସେ ସବୁ ଗୁଣେ ମୋ ସରି, ତଥାପି ବର୍ଦ୍ଧନ କରି ଛନ୍ତି ଗୌରବ, ଲଭିତ ପବିତ୍ର ପଦ ଚିହ୍ନ କ୍ଷୟ ସମ୍ପଦ, ଦିବିଶଦ ପଦ ପ୍ରଦ ଅଙ୍ଗ ସୌରଭ ତାହା ଥିଲା ମୋର ବାଞ୍ଛିତ, ତଦ ଭାବେ ହେଉଥିଲି ମନେ ଲାଞ୍ଛିତ। କହିଲେ ମୋର କଣ ମାନସିକତା ଥିଲା ଜାଣନ୍ତି? ମନ୍ଦାକିନୀ ଆଉ ଗୋଦାବରୀ, ଆମେ ଉତ୍ତର ଭାରତରେ ଗଙ୍ଗାଙ୍କୁ ଯୋଉ ମର୍ଯ୍ୟାଦା ଦିଏ, ଗୋଦାବରୀଙ୍କୁ ଦକ୍ଷିଣ ଭାରତର ଗଙ୍ଗା ବୋଲି ବିଚାର କରାଯାଏ। ଉତ୍ତର ଭାରତର ଗଙ୍ଗା, ଦକ୍ଷିଣ ଭାରତର ଗଙ୍ଗା, ଇଏ ଉଭୟଙ୍କର ମର୍ଯ୍ୟାଦା ଏତେ ଉଚ୍ଚରେ ଥିଲା ଯେ ହେ ସୀତେ, ମୁଁ ମନେ ମନେ ଭାରି ମ୍ଳାନ ଏବଂ ନିଷ୍ପ୍ରଭ ହଉଥିଲି ଯେ ମତେ କଣ ସେ ପ୍ରତିଷ୍ଠା ଥରେ ମିଳିବନି? କାହିଁକି ସେ ଦି ଜଣ ଯାକଙ୍କର ଏଭଳି ପ୍ରତିଷ୍ଠା ଥିଲା ନା ତାଙ୍କ ଉଦ୍ଭବର ପୌରାଣିକ କାହାଣୀ ଯାହା ବି ହଉଥାଉ, କିନ୍ତୁ ମୁଁ ଜାଣିବାରେ ତୋ ଭଳି ସାଧ୍ୱୀ ନାରୀ, ତୋ ଭଳି ସତୀ ସାଧ୍ୱୀ ନାରୀ ଯାହାର ଜଳରେ ଥରୁଟିଏ ସ୍ନାନ କରିଛି, ତାର ପ୍ରତିଷ୍ଠାରେ ଆଉ କୌଣସି ଭଟ୍ଟା ପଡେନି। ସେଇ ପତିବ୍ରତା ଅଙ୍ଗକୁ ଲାଭ କରିଥିବା ସେ ନଦୀ ଦି ଜଣ ଯାକ ଯେମିତି ପରିପୁଷ୍ଟ ହେଇଛନ୍ତି ପ୍ରତିଷ୍ଠା ଏବଂ କୀର୍ତ୍ତିରେ, ମୋ ପାଖରେ ଆଜି ସେଇ ଆଶା ଥିଲା ଯାହାକୁ ତୁ ପୂରଣ କରିଦେଲୁ। କହିଲେ ଆପଣମାନେ ସମସ୍ତେ ବିଚାର କରନ୍ତୁ, ବନବାସ ଯେତେବେଳେ ହେଇଥିଲା ଗଙ୍ଗା ନଦୀରେ ମା ସୀତା ସ୍ନାନ କରିବାର ବର୍ଣ୍ଣନା ପୁରାଣରେ ରହିଛି, ବାଲ୍ମୀକି ରାମାୟଣ ଠାରୁ ଆରମ୍ଭ କରି ଅନେକ ରାମାୟଣରେ। ଏବଂ ଯେତେବେଳେ ପଞ୍ଚବଟିକି ଆସିଗଲେ ସେତେବେଳେ ଗୋଦାବରୀରେ ସ୍ନାନ କରିବାର ମଧ୍ୟ ବର୍ଣ୍ଣନା ରହିଛି। କହିଲେ ଗଙ୍ଗାରେ ସ୍ନାନ କରିଥିଲେ, ଗୋଦାବରୀରେ ସ୍ନାନ କରିଥିଲେ, କିନ୍ତୁ ତମସାରେ ସ୍ନାନ କରିବାର ସୁଯୋଗ ମିଳିନଥିଲା। ଆଉ ତମସା ସେଇଥିପାଇଁ ନିଜେ ଲାଞ୍ଛିତା ଏବଂ ସେଇ ମନୋବାଞ୍ଛାକୁ ଧରି ଅପେକ୍ଷମାଣା ଥିଲେ ଯେ କେତେବେଳେ ମା ସୀତା ତୋ ଭଳି ପତିବ୍ରତା ମୋ ଏଇ ଜଳରେ ସ୍ନାନ କରିବ। ଆଉ ଯେତେବେଳେ ସ୍ନାନ କଲେ କଣ ହେଲା ତମସାଙ୍କର ଭାବ ନା ଲଭିତ ପବିତ୍ର ପଦ ଚିହ୍ନ ଅକ୍ଷୟ ସମ୍ପଦ ଦିବିଶଦ ପଦ ପ୍ରଦ ଅଙ୍ଗ ସୌରଭ ତାହା ଥିଲା ମୋର ବାଞ୍ଛିତ। ସେଇ ଯୋଉ ଦେବ ତୁଲ୍ୟ ତେଜ, ଯୋଉ ଅକ୍ଷୟ ସମ୍ପଦ ତୋ ପାଦ ପଦ୍ମର ସ୍ପର୍ଶରେ ଯୋଉ ଅକ୍ଷୟ ଐଶୀ ବିଭୂତିକୁ ଗଙ୍ଗା ଆଉ ଗୋଦାବରୀ ପ୍ରାପ୍ତ ହେଇଥିଲେ, ଆଜି ମୁଁ ବି ପାଇଗଲି। ଆଉ ସୀତେ, ମୁଁ ଏଇଟା ତୋର ଚାଟୁକାରିତା ପାଇଁ କହୁନି, ମୁଁ ଏଇଟା ତତେ କିଛି ଉପକୃତ କରିବା ପାଇଁ କହୁନି, ମୋ ହୃଦୟର ଭାଷା ହଉଛି ତୋତେ କେମିତି ବା କୃତଜ୍ଞତା ଜଣେଇବି। ତୁ ଯୋଉ ମତେ ଏତେ ଉପକାରର ଶୃଙ୍ଖଳାକୁ ତିଆରି କରିଦେଲୁ ମୋ ପାଇଁ, ମୁଁ କଣ କୃତଜ୍ଞତା ଜଣେଇବି? ମୁଁ ତୋ ପାଖରେ ଗୋଟିଏ ନିବେଦନ କରୁଛି, ମୋର ଗୋଟିଏ ନିବେଦନ ହଉଛି ଯେ ଜୀବନରେ ତୋ ଭଳି ପତିବ୍ରତାର ଅଙ୍ଗ ସଙ୍ଗ ଲାଭ କରିବା ଯୋଉ ପ୍ରକୃତିର ଉପାଦାନର ଭାଗ୍ୟରେ ଜୁଟି ନାହିଁ, ସେ ପ୍ରକୃତିର ଉପାଦାନ କେବେ ହେଲେ ଶୁଦ୍ଧ ହେଇପାରିବ ନାହିଁ। ତେଣୁ ତୁ ଯୋଉ ଆସିଛୁ, ତୁ ସମସ୍ତଙ୍କୁ ଶୁଦ୍ଧ କରିବା ପାଇଁ ଆସିଛୁ। ରାମ ସାମ୍ରାଜ୍ୟ ଯେ ସୀତା ଲୋକଲୋଚନେ ଦୂଷିତା ହୋଇ ଚିର ନିର୍ବାସିତା ସେ ତୋର ମତେ, ନିଜ ପତିବ୍ରତା ଧର୍ମ ବଳେ ସ୍ଥାବର ଜଙ୍ଗମ ପବିତ୍ର କରଣେ କ୍ଷମ ଅଟେ ଜଗତେ। କହିଲେ ମୋ ମତରେ ତମସା କହୁଛନ୍ତି, ଯାହାକୁ ସୀତା ପରବର୍ତ୍ତୀ ସମୟରେ ପ୍ରକାଶ କରୁଛନ୍ତି, କହିଲେ ସୀତେ ମୋ ମତରେ ତୁମ୍ଭ ପତିବ୍ରତା ଧର୍ମ ସଙ୍ଗେ ସ୍ଥାବର ଜଙ୍ଗମ ପବିତ୍ର କରଣେ କ୍ଷମ ତୁହି ଜଗତେ, ତୁ ହିଁ ଏକା ସମସ୍ତ ସ୍ଥାବର ଜଙ୍ଗମ ଚରାଚର ଜଗତକୁ ପବିତ୍ର କରିବାରେ ଏକମାତ୍ର ଭାବରେ ତୁ ହଉଛୁ ଯୋଗ୍ୟା, ଏବଂ ତୋରି ସ୍ପର୍ଶ ପାଇଁ ଆଉ କିଛି ଅତିଥି ଅପେକ୍ଷା କରିଛନ୍ତି ନା। ସେମାନେ କିଏ ନା ପତିବ୍ରତା ଅଙ୍ଗେ ଲାଗି ପବିତ୍ର ହେବାର ଲାଗି ବ୍ରତତି ବାସବୀରାଗି ପ୍ରସୂନ ମାନେ ଦୂରୁ ଦୂରୁ ଝାସି ଝାସି ଧାଇଥିବେ ଭାସି ଭାସି ବୁଲୁଥିବେ ଆସି ଆସି ତୋ ସନ୍ନିଧାନ ସ୍ନାନ ସମୟ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଲତାରେ ଥିବା ଫୁଲମାନେ ତତେ ଅପେକ୍ଷା କରିକି ବସିଛନ୍ତି ମା। କାହିଁକି ଲତାରେ ଥିବା ଫୁଲମାନେ ଅପେକ୍ଷା କରିଛନ୍ତି ତାର କାରଣକୁ କୀଚକ ବୋଧରେ ଗଙ୍ଗାଧର ଅତି ସୁନ୍ଦର ଭାବରେ କହୁଛନ୍ତି। କହିଲେ ଭଜିବ ତୁମ୍ଭଙ୍କୁ ତା ପତିଙ୍କି ଛଳି, ଲତା ଲଳନା ପ୍ରୀତି ନହୁଏ କଳି। ଲତିକା ଏକ ତରୁ ଆଶ୍ରୟ ଥାଏ, ପାଶେ ଅଯଦ୍ୟପି ଆନ ବିଟପ ପାଏ। ହୁଅଇ ଅଗ୍ରସର ତାଲିଙ୍ଗନେ, ନବ କୋମଳ ପ୍ରେମେ ଭିଡ଼ଇ ଘନେ। ଲତାର ଚରିତ୍ର ହଉଛି ସେ ଗୋଟିଏ ଗଛରେ ଥିବ, ଯେମିତି ଆଉ ଗୋଟିଏ ଗଛର ଡାଳ ତା ପାଖକୁ ପହଞ୍ଚିଯିବ, ସିଏ କଣ କରିବ ନା ଏ ଗଛରୁ ଲମ୍ବି ସେ ଗଛକୁ ମଧ୍ୟ ଆଲିଙ୍ଗନ କରିବ। ଲତା ଆଉ ଲଳନା, ଲଳନା ହଉଛି ଯିଏ ଚଞ୍ଚଳା ନାରୀ। କହିଲେ ଲତା ଆଉ ଚଞ୍ଚଳା ନାରୀର ଏକ ତତ୍ଵ ହେଇଥିବାରୁ, ସ୍ୱଭାବଗତ ସାମ୍ୟ ଥିବାରୁ, ଅନ୍ତଃ ପ୍ରକୃତି ଏବଂ ବହି ପ୍ରକୃତିର ସମନ୍ୱୟରେ ଗଙ୍ଗାଧର କେମିତି ପ୍ରମାଣିତ କରୁଛନ୍ତି ଯେ ଲତାଟା ହଉଛି ପାପିନୀ। କହିଲେ ସେଇ ବ୍ରତତି ବାସ ବିରାଗୀ ପ୍ରସୂନ ମାନେ, ଯେହେତୁ ଲତା ଗୋଟିଏ ଗଛର ଆକଳନରେ ନଥାଏ, ବାରମ୍ବାର ଗଛ ବଦଳଉଥାଏ, ସେଇଥିପାଇଁ ଲତାଟି ହଉଛି ପାପିନୀ, ଏକ ପାପି ନାରୀ। ପାପିନୀ ନାରୀ ପାଖରେ ଥିବା ଫୁଲମାନେ ସେମାନେ କଣ ଚାହିଁବେ? ତତ୍ ସଂସର୍ଗୀ ତୁ ପଞ୍ଚମ। ଯିଏ ପାପର ସଂସର୍ଗରେ ଆସେ ସିଏ ସବୁଠାରୁ ବେଶୀ ପାପି। ପାପ କରୁଥିବା ଲୋକ ଯେତିକି ପାପି ନୁହେଁ, ପାପିର ସଂସର୍ଗରେ ଅର୍ଥାତ ସେଇ ଖଳର ସାଙ୍ଗରେ ବସୁଥିବା ଲୋକ ଅଧିକା ପାପି, ଯାହାକୁ ଗଙ୍ଗାଧର ନିଜେ କହିଛନ୍ତି ସପ୍ତମ ସର୍ଗରେ। କଣ କହିଲେ? କୁସଙ୍ଗୁ ବଳି ନାହିଁ ଜଗତେ ପାପ, କୁସଙ୍ଗୀ ସଙ୍ଗେ ମିଳେ ଘୋର ସନ୍ତାପ। କୁସଙ୍ଗ ଠାରୁ ଜଗତରେ ପାପ ଅଧିକା ନାହିଁ, କୁସଙ୍ଗୀ ପାଖରେ ହିଁ ବଡ ସନ୍ତାପ ମିଳେ। ତେଣୁ ସେଇ ସନ୍ତାପରେ ଦଗ୍ଧ ହଉଥିବା ଏଇ ଲତାର ଫୁଲମାନେ ଯେତେବେଳେ ଭାସିକି ଆସୁଥିବେ ମୋ ଜଳରେ ସ୍ନାନ କଲା ବେଳେ, ହେ ମା, ତାଙ୍କୁ ପାଦରେ ଏଡେଇ ଦବୁନି, ସେ ତୋ ଦେହରେ ଟିକେ ବାଜି ଯାଇକି ନିଜେ ପବିତ୍ରିତ ହବା ପାଇଁ ଆସୁଛନ୍ତି। ଅର୍ଥାତ୍ ଚର ଏବଂ ଅଚର, ସ୍ଥାବର ଏବଂ ଜଙ୍ଗମ ସୀତାଙ୍କର ଚରିତ୍ରକୁ ଜାଣି ପାରୁଛନ୍ତି ବୋଲି ସେମାନେ ପବିତ୍ର ହବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। ଆଉ ଆଜିର ସମାଜରେ ଆମେ ବିତର୍କ କରୁଛେ ଅନେକ ସମୟରେ ହାସ୍ୟାସ୍ପଦ ଭାବରେ, ଆମେ ନିଜକୁ ନିଜେ ଆକଳନ ନ କରିପାରି ଆମେ ବିଭିନ୍ନ ସମୟରେ ବିତର୍କ କରୁଛେ ସୀତା ସତୀ କି ଅସତୀ। ଆମ ଭଳି ଘୃଣ୍ୟ ଚରିତ୍ର ମାନଙ୍କୁ କଣ ଯେ କୁହାଯିବ ଆପଣ ମାନେ ବିଚାର କରନ୍ତୁ। ଯୋଉଠି ଗଙ୍ଗାଧରଙ୍କ ରଚନାରେ ପ୍ରକୃତିର ସାମାନ୍ୟ ତତ୍ଵ ସୀତାଙ୍କୁ ପତିବ୍ରତା ବୋଲି ବିଚାର କରି ତାଙ୍କ ସଂସର୍ଗକୁ ପ୍ରାପ୍ତ ହବା ପାଇଁ ଲାଳାୟିତ ହେଇ ତାଙ୍କ ପ୍ରତି ଅନୁଧାବନ କରୁଛନ୍ତି, ସେ ଫୁଲ ଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସେମାନେ ଯେ ସୀତାଙ୍କୁ ବୁଝିଛନ୍ତି, ଆଉ ଆମେ ମଣିଷ ମାନେ ସୀତାଙ୍କର ଚରିତ୍ରକୁ ଅଦ୍ୟାବଧି ଆକଳନ କରିପାରିନେ, ଏଥିପାଇଁ ଗଙ୍ଗାଧର ଆମକୁ ଶିକ୍ଷା ଦଉଛନ୍ତି। ସୁଧୀବୃନ୍ଦ, ଆପଣଙ୍କର ଆଜି ଏ ବହୁମୂଲ୍ୟ ଆୟୋଜନ ଭିତରେ ମୁଁ ଗଙ୍ଗାଧରଙ୍କର ସେଇ ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ ପୂର୍ବକ ତପସ୍ୱିନୀର କେତେଟା ବାଲିଗରଣା ଆପଣଙ୍କ ଆଗରେ ଥୋଇଲି। ସମୁଦ୍ର ଆଗକୁ ପଡିଛି, ମୋଟେ ବେଳାଭୂମି ବି ଅତିକ୍ରାନ୍ତ ହେଇନି। ବେଳାଭୂମି କି ଯାଉ ଯାଉ ଆପଣ ପୁରୀରେ ସମୁଦ୍ରକୁ ପହଞ୍ଚୁ ପହଞ୍ଚୁ ରାସ୍ତାରୁ ଓହ୍ଲେଇଲା ବେଳକୁ ଯେମିତି ବାଲିଗରଣା ମୁଠେ ଆପଣ ଧରନ୍ତି, ମୁଁ ବୋଧେ ସେଇଆ କରିଥିବି। ଆଉ ଇଏ ସଂକ୍ଷିପ୍ତ ପରିବେଶ ଭିତରେ ଇଏ କଥାକୁ ଆଉ ଆଡମ୍ବରପୂର୍ଣ୍ଣ କରିବା ବା ଲମ୍ବେଇବାର ଅବକାଶ ବି ନାହିଁ। ତା ବି ଆମେ ନିରସ୍ତ୍ର ଏବଂ ଆଶା ରଖିବି ମୁଁ କୁଳପତି ମହୋଦୟ ଏବଂ କୁଳ ସଚିବ ଏବଂ ଉପକୂଳ ସଚିବଙ୍କୁ ମୁଁ ନିବେଦନ ଜଣେଇବି ଯୋଡ଼ ହସ୍ତରେ, ଇଏ କରୋନା କଟକଣା ତୁଟିଲା ପରେ ଗଙ୍ଗାଧରଙ୍କର ଉଦ୍ଦେଶ୍ୟରେ ଯୋଉ ଜୟନ୍ତୀଟା ସକ୍ରିୟ ଭାବରେ ସାବଲୀଳ ଭାବରେ ହେଇପାରିନି, ଗଙ୍ଗାଧରଙ୍କର 100 ବର୍ଷ ପୂର୍ତ୍ତି ପରେ ଏବେ ତ 150 ବର୍ଷ ପୂର୍ତ୍ତି ହେଇଗଲା, ଯେକୌଣସି ଦିନ ଗଙ୍ଗାଧର ସାହିତ୍ୟ ହେଇପାରିବ। ତେଣୁ ଆପଣମାନଙ୍କର ଶୁଭେଚ୍ଛା ସହୃଦୟତା ଯଦି ଆଉ ଥରେ ଟିକେ ମନ ଭିତରେ ପଶେ, ଡିସେମ୍ବର ମାସ ହଉ ବା ଜାନୁଆରୀ ମାସ ହଉ, ଯଦି କରୋନା କଟକଣାର ଲାଘବ ସ୍ଥିତି ଥିବ, ଆପଣମାନେ ଆଉ ଥରେ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ବିଶ୍ୱବିଦ୍ୟାଳୟରେ କରିବା ପାଇଁ ମୋର ବିନମ୍ର ଅନୁରୋଧ। ଏବଂ ଆପଣ ସମସ୍ତଙ୍କୁ ଏତେ ସମୟ ଧରି ମତେ ଶୁଣିବାର କଷ୍ଟ କରିଥିବାରୁ ଆଉ ଥରେ କୃତଜ୍ଞତା ଜଣାଉଛି। ଗଙ୍ଗାଧରଙ୍କର ସେଇ ଦିବ୍ୟ ଚେତନା ଆମ ଭିତରେ ଏକ ଦିବ୍ୟ ମାନବୀୟ ଗୁଣକୁ ପ୍ରକାଶିତ କରୁ। ଆମ ସ୍ୱଭାବ, ଆମର ପ୍ରକୃତି, ପରପ୍ରକୃତି ଏବଂ ଅପରା ପ୍ରକୃତି ଉଭୟରେ ଆମର ଜିଜ୍ଞାସା ରହୁ, ଅନୁଭବ ରହୁ, ଅବବୋଧ ରହୁ। ଏଇ ଶୁଭକାମନା ସହିତ ସମସ୍ତଙ୍କୁ କୃତାଞ୍ଜଳି ପ୍ରଣାମ। ଜୟ ଗଙ୍ଗାଧର, ଜୟ ଉତ୍କଳ ଜନନୀ। ସମସ୍ତଙ୍କୁ ସାଧୁବାଦ। ବନ୍ଦେ ଉତ୍କଳ ଜନନୀ। ଭୁବନେଶ୍ୱର ଭଞ୍ଜ ଭାରତୀ ପରିବାର ପକ୍ଷରୁ ମୋର ଏ ବକ୍ତବ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଏବଂ ଗଙ୍ଗାଧରଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ। ଜୟ ଭୁବନେଶ୍ୱର ଭଞ୍ଜ ଭାରତୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। କଣ କହିବି, ୱାର୍ଡ ନାହିଁ। ଜଣେ ଲେଖିଛନ୍ତି ଏଇଠି, ମୁଁ ଦେଖୁଥିଲି ଏ ଯୋଉ କମେଣ୍ଟ ଗୁଡା ଆସୁଛି, ଜଣେ ଲେଖିଛନ୍ତି "No word to express my appreciation"। ଏମିତି ବହୁତ କମେଣ୍ଟ ଆସୁଛି। ତ ମୁଁ ତାର ଯୋଗ୍ୟ, ମୋର ଯୋଗ୍ୟତା ନାହିଁ ଆପଣଙ୍କ ଉପରେ କିଛି କହିବା ପାଇଁ। ଖାଲି ଏତିକି କହିବି ସାର୍ ଯେ ଆମେ ଯାହା ଆଶା କରୁ, ପ୍ରତିଥର ଆପଣ ତାଠୁ ବଳିକି ବହୁତ ବହୁତ ଦେଇକି ଆମକୁ ଯାଆନ୍ତି। ଆଉ ସେହି ଗୋଟେ ବାକ୍ୟରେ କହିବି ଯେ ମାର୍ଜିନାଲ ୟୁଟିଲିଟି ଏଇଥର ବି କମିଲା ନାହିଁ, କମିବା ନାଁ ବି ଧରୁ ନାହିଁ। ଆପଣ ଯୋଉ ଇଚ୍ଛା ପ୍ରକାଶ କଲେ, ମୁଁ ଆମର କୁଳପତି ମହୋଦୟଙ୍କୁ ଅନୁରୋଧ କରୁଛି ଯେ ସମୟ ଯଦି ଠିକ ଆସିଲା, ଆମେ ନିହାତି ଆପଣଙ୍କୁ ମନେ ପକେଇବୁ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଯେତିକି ଆମେ କରିବା କଥା ଗଙ୍ଗାଧରଙ୍କର ଆତ୍ମା ପାଇଁ, ଗଙ୍ଗାଧରଙ୍କ ତାଙ୍କ ପାଇଁ, କବି ଆତ୍ମା ପାଇଁ ଯେତିକି ଦରକାର, ଆମେ ନିହାତି କରିବୁ। ଆଉ ଆପଣମାନଙ୍କ ଏମିତି ଆଶୀର୍ବାଦ ଥାଉ। ବହୁତ ବଢିଆ ଲାଗିଲା, ଧନ୍ୟବାଦ। ଆଉ ବିଶେଷ ସମୟ ଆମେ ନେବାନି। ଏବେ ମୁଁ ଆମର କୁଳ ସଚିବ ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ସିଂ ସାର୍ଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ତାପରେ ପରେ ଆମର ଯୋଉ ସିଷ୍ଟମ ମ୍ୟାନେଜର ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ନ୍ୟାସନାଲ ଏନ୍ଥେମ୍ ବାଜିବ, ଜାତୀୟ ଗାନ, ସେହି ସମୟରେ ଆମେ ଠିଆ ହେଇଯିବା। ତା ପୂର୍ବରୁ ଆମର କୁଳ ସଚିବ ଶ୍ରୀଯୁକ୍ତ ସିଂ ସାର୍ ଧନ୍ୟବାଦ ଅର୍ପଣ କରିବେ। ଧନ୍ୟବାଦ ଉପକୂଳ ସଚିବ ମହୋଦୟ। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ସମ୍ମାନୀୟ କୁଳପତି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ମହାଶୟ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ଆଜିର ଏଇ କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ତଥା ମୋର ସହକର୍ମୀ ଏବଂ ଛାତ୍ରଛାତ୍ରୀମାନେ, ପ୍ରଥମେ ମୁଁ ଧନ୍ୟବାଦ ଦଉଛି ଆଜିର ଏହି ଗଙ୍ଗାଧର ମେହେର ଜୟନ୍ତୀ ସମାରୋହରେ ଯୋଗ ଦେଇଥିବା ଆମର ମୁଖ୍ୟ ଅତିଥି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ, ଯିଏକି ଆମର ଇନଭାଇଟେସନ ଗ୍ରହଣ କଲେ ଏବଂ ଏହି ୱେବିନାର ମାଧ୍ୟମରେ ଆମକୁ ତପସ୍ୱିନୀ କାବ୍ୟର ସମ୍ବନ୍ଧରେ କିଛି ଆମକୁ ପ୍ରେରଣା ଦେଲେ ଏବଂ ଏଇଥିରେ ଯୋଗ ଦେଇକି ଆମର ଏଇ ସମାରୋହକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ସଫଳ ବିନ୍ଧାଣୀ ଆମର ସଦୟ କୁଳପତି ମହୋଦୟ, ଆମମାନଙ୍କ ତରଫରୁ ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ। ଶେଷରେ ନିମନ୍ତ୍ରିତ ଅତିଥି, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତ ସହକାରୀ ବନ୍ଧୁ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କୁ ଆମ ଏଇ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ। ଆପଣଙ୍କୁ ବି ଧନ୍ୟବାଦ ସାର୍। ଆପଣଙ୍କର ବିନା ପ୍ରୟାସରେ, ବିନା ସାହାଯ୍ୟରେ ଆମେ କୌଣସି କାର୍ଯ୍ୟକ୍ରମ କରିପାରୁନୁ। ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସହଯୋଗ ପାଇଁ। ଏବେ ମୁଁ ଆମର ସିଷ୍ଟମ ମ୍ୟାନେଜର ଶ୍ରୀ ଆଶିଷ ପଟେଲଙ୍କୁ ଅନୁରୋଧ କରିବି, ସେ ନ୍ୟାସନାଲ ଏନ୍ଥେମ୍ ବଜେଇବେ, ଜାତୀୟ ଗାନ। ଆମେ ସମସ୍ତେ ଛିଡା ହେଇଯିବା। जन गण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उज्जल जगधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। ଏବେ ମୁଁ ଆମର ଶ୍ରଦ୍ଧେୟ କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ସାର୍ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିବେ। With immense pleasure, I declare closure of this program. Thank you very much. ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଧନ୍ୟବାଦ। ନମସ୍କାର, ନମସ୍କାର। ସାର୍ ନମସ୍କାର। ସଚ୍ଚିଦାନନ୍ଦ ବାବୁ, ଆପଣଙ୍କୁ ନମସ୍କାର। ସାର୍ ନମସ୍କାର, ସାର୍ ନମସ୍କାର।